Hello guys, welcome to Kruthat Academy. We have already completed important aspect of the environmental subject which will come in your examination. जो part और रही जाइथला we'll cover today. Okay, so we'll start with ecotone. Ecotone will cover the basic thing. Okay, so first is ecotone. Ecotone is Ecotone is two different ecosystem. Suppose it is a one ecosystem one, it is ecosystem two. Okay. When ecosystem one and it has to be different. The another condition is it has to be different. Okay. Has to be when two ecosystem merge in one place, what will happen? There will be a zone of continuity or zone of common place. Okay. Zone of common place where two two different type of characteristics is seen normally. That is one is zone of tension. It is also called as zone of tension because that is called from the ecosystem one. Those who are staying in ecosystem one, they will try to avail that opportunity. Okay. At the same time, the animals, the flora and fauna from the ecosystem two also try to achieve those resources. So there is created zone of tension. That is the first thing. Second thing is it will create a age effect. Age effect. After fighting one species will win. That is called age effect. Okay. That's why there is in age due to age effect higher percentage of some species, both important, small some species, and some species means it has to be specific species. It's seen in some specific ecotone. Okay, like savanna. ঠিক ଅଛି ସାଭାନାରେ ଗୋଟେ ସ୍ପେସିଫିକ ଇକୋଟୋନ ଦେଖାଉଛନ୍ତି ଠିକ ଅଛି ସ୍ପେସିଫିକ ସ୍ପେସିସ୍ ଦେଖାଉଛନ୍ତି so zone of tension and age effect are part of ecotone. They may ask question directly like this. Okay, second thing is niche. Second thing will cover the niche. No two animal have equalness. That is the first thing you have to remember. That is called no two animals have equalness. Why? Because niche is like something जो कि तुमको it required to survive and reproduce. Means niche is always required to survive and reproduce. To survive and reproduce. So what is the basic definition? It is a functional role of a species in an ecosystem. So it is a functional role. It is a functional role. It is a functional role of a species in an ecosystem. So no two species have equalness. Hebo obviously କେବେ ହେଲେ ବି ସମାନ ରହିବନି because if tiger has a specific niche, then lion has a specific niche. Different demand. Coco demand like reproduce, like food, like habitat, like physical and chemical. So what are different niche? Like food is one niche and it will be different from one animal to another animal. Habitat is another niche. Okay, reproduction is another niche. Okay, reproduction if because everybody has a heat cycle, different heat cycle, varies from different animals to animals. Okay, then last one is physical and chemical niche. Okay, next we'll go to biome. Biome is the terrestrial part which is divided. The terrestrial part which is divided into multiple groups. So another thing is that no biome is equal. No biome is equal. Very, very important. So like niche, different species have different niche. At the same time, no biome is equal. Okay. Next, always remember that biosphere biosphere is a part of earth part of earth where life can exist. That is the first thing. So it can be atmosphere, it can be lithosphere, it can be hydrosphere. Okay, so this is the most common place where atmosphere, lithosphere and hydrosphere meet. So where the biosphere
Excel. Okay, this is very, very important. So always remember, then what is ecosystem? What is ecosystem? What is ecosystem? Ecosystem is a functional unit, functional unit of biosphere, functional unit of biosphere, very, very important, biosphere, where community survive or lives, where community survive or lives, where community survive or lives. Okay. So these are the basic term. ଯଦି ସେ ପଚାରିବ ଯେ which is greater, so because biosphere which ecosystem is a part of biosphere, so always remember that biosphere is the biggest or largest element of this among this group. Okay, then ecosystem will be there, then biome will be there. Okay, this is the structure we have to follow and we have to remember. Next thing is that different term, your work is to follow different term which is coined by different scientists. ଖାଲି ମୁଁ କହି ଦଉଛି like ecology, ତମେ ଯାଇକି ଦେଖିଦବ, ତଥାପି ମୁଁ କିଛି କହି ଦଉଛି, that is called ହଉଛି Haeckel. Ecology term was coined by E. Haeckel. Directly they're asking question from this one. Okay. Next is ecosystem. Ecosystem is like Tansley, Stansley. Okay, this Stansley. Next is next is I think we'll talk about hotspot. Hotspot is also important part. Okay, hotspot which Norman Myers, I think N Myers. Then biodiversity is Thomas Lovejoy. Yes, it is Thomas Lovejoy. Thomas Lovejoy. So these are the term. ତମେ ଆଉ କିଛି ପାଇବ ଯଦି, you should write those things in your note. That is very, very important. So uh, those who have coined different terms, they're asking questions, so you should watch those things. Okay, we'll move towards the chapter part number 2 or chapter number 2, that is the function of an ecosystem. Function of an ecosystem. The first function, the major important function is, it is unidirectional. Always remember that the energy flow. What is unidirectional? The energy flow we are talking about in ecosystem. The energy flow is always unidirectional. That is first thing. Second thing, that always remember that flow of energy always happens from low to higher tropic level. Very, very important. So always remember that low to higher tropic level, the energy transfer. Tropic level, the energy transfers. The energy transfer. Third one is loss of energy. Always remember that there is a high probability. There is high probability. It is absolutely right that in each and every stage there is a loss of energy in terms of heat. There is always a loss of energy. Loss of energy in terms of heat. It is always remember that it is ତମେ ଯାଇକି ଦେଖ, it is 10% in each level or what. Okay, ଏଇଟା ତମ ଟାସ୍କ କହୁଛି, ତମେ ଯାଇକି ଦେଖ ଯେ ହିଟ୍ କେତେ ଲସ୍ ହବ, ଠିକ ଅଛି, 10 times 10% what is ଠିକ ଅଛି. always remember that 80 questions ମାନେ ପଚାରି ଦେଇପାରେ 10% or 10 times. ଠିକ ଅଛି, ହେଲା, ଯାଇକି ଦେଖିବ, ଦେଖିଲେ ହିଁ ମନେ ରହିବ, ଠିକ ଅଛି. ନେକ୍ସଟ ଆମେ ଯିବା ଫୁଡ ଚେନ୍ ରେ ସବୁଠୁ ଇମ୍ପୋର୍ଟାଣ୍ଟ କଣ, different food chain ଦେଖିବ, ସେ ବିଷୟରେ ଡିସ୍କସନ କରିଦଉଛି. ଗୋଟେ ଦିଟା ଫାଇଟୋପ୍ଲାଙ୍କଟନ୍ସ ହେଇଗଲା, ଯେମିତି ଫାଇଟୋପ୍ଲାଙ୍କଟନ୍ସ ଜାଣିଥିବ, ଫାଇଟୋପ୍ଲାଙ୍କଟନ୍ସ. ନେକ୍ସଟ ଇଜ ଜୁ ପ୍ଲାଙ୍କଟନ୍ସ, obviously ତାକୁ ଜୁ ପ୍ଲାଙ୍କଟନ ଖାଇବ, ଏଥର ଓପିଏସର କ୍ୱେଶ୍ଚନ ଫାଇଟୋପ୍ଲାଙ୍କଟନ ଉପରେ ପଡିଛି, ତାକୁ ଫିଶ ଖାଇବ, ତାକୁ ପେଲିକାନ ଖାଇବ, ବର୍ଡସ ଏଇମାନେ ଖାଇବେ, ଠିକ ଅଛି. ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଡେଟ୍ରିଭରସ୍ ଫୁଡ ଚେନ୍. ସବୁବେଳେ ମନେ ରଖ, detrivorous food chain. If they're asking it is food chain तो normally कर दो. If they're asking which not detrivorous, it is detrious food chain. It is detrious food chain. If they're asking it is detritus food chain. It is detritus food chain. Always remember that it starts from dead organic
from dead organic matter. Dead organic matter. Organic matter. That is the very very important. ठीक ଅଛି सो ए क्वेश्चन डायरेक्ट पचार पर जेमती होची तमर लिटर को किए खाउची लिटर को आर्थोम खाउची ठीक अछि आर्थोम खाउची आर्थोम को किए खाउची ऑब्वियसली बर्ड माने खाउची चिकन माने खाउची जाको हमें खाउची ठीक अछि आर्थोम ता किए खाउची चिकन किए खाउची वी ठीक अछि वी as a group is eating so what it is food chain different food chains ताले एटा पचार दे पारे केवल होची दैट होची फूड चेन विषय पचार दे पारे तापर होची इट इज ऑल पार्ट अबाउट फूड वेव food web is always combination of food chain. Food web होचे different food chain एपटे गोटे food chain हला एपटे गोटे food chain हला एपटे गोटे food chain हला so food chain होचे किंतु कोन हबो से कनेक्टेड रहइबो कनेक्टेड रहला ताले दैट इज कॉल्ड फूड वेब माने मकड़ी का डाल भलिया आउ किछि दर मकड़ी का जाल भलिया ठीक अछि एंड एतिकी ही एथरे अछि आउ किछि दरकार नै क्वेश्चन आउ किछि पडिबो नै इंपोर्टेंट होचे पिरामिड्स ऑफ फूड चेन First ଜିନିଷ ଯିବ pyramids of food chain ଆମେ ଯିବା ହଉଛି pyramids of number first ଜିନିଷ pyramids of numbers always remember that ଗୋଟେ ହଉଛି upright ଗୋଟେ ହଉଛି downright upright ମାନେ ଏମିତି ରହିବ and inverted ଧର ଯୋଉ inverted ମାନେ it will be like it will be like this okay so numbers ରେ what will happen the grassland ecosystem is always upright से भलिया इन्वर्टेड होची ट्री इकोसिस्टम जाइए देखिबो ट्री इकोसिस्टम केमती हेक अछि बुझि पालो ट्री इकोसिस्टम रे काहे से इन्वर्टेड हेक अछि तम काम होची देखो ताले जानि परबो ठीक अछि वेरी वेरी इंपोर्टेंट से भलिया होची नंबर एटा गला तो बायोमास से वाला कोन होची तापर होची नेक्स्ट होची नंबर होची पिरामिड ऑफ बायोमास सो पिरामिड ऑफ बायोमास इज टॉकिंग अबाउट जो थे कि ऑब्वियसली अपराइट इज नॉर्मल माने लाइक ग्रासलैंड आल्सो कम्स अंडर दिस ग्रासलैंड हे गला एटा ग्रासलैंड हे गला एटा पॉन्ड हे गला ठीक अछि एठी भी सेम जिंस हो ग्रासलैंड एंड पॉन्ड हे परिबो ग्रासलैंड एंड पॉन्ड हे परिबो व्हेयरएज द इन्वर्टेड इज इन सी माने बड़ एनिमल्स टू तमरो होची छोट एनिमल्स को खाइबे समान ठीक अछि तापर पिरामिड ऑफ एनर्जी नेक्स्ट इज पिरामिड ऑफ एनर्जी रे जोथरे होचे केवल अपराइट हबो डाउनराइट हबो ठीक अछि नेक्स्ट जिंस होची सबले मन रखियो जो बायोमास पिरामिड ऑफ बायोमास बा पिरामिड ऑफ एनर्जी गोटे पार्ट रहला जोटा कि ऑलवेज अपराइट डाउनराइट किछि नै तो तुमको मन रखतो बायोमास रो पिरामिड मन रखियो पड़ो बायोमास रो पिरामिड ऑलवेज मेजर्स होचे ड्राई वेट एटा बहुत बहुत इंपोर्टेंट ड्राई वेट एंड से ड्राई वेट ता सबले ग्राम पर मीटर स्क्वायर हे पारे बा केजी पर तुमे जो हिसाब कन्वर्ट करिवो ठीक अछि एंड जो होची नेक्स्ट होची एथरे इंपोर्टेंट पिरामिड ऑफ एनर्जी रे कोन इट इज ऑलवेज reflects the law of thermodynamics ठीक अछि law of thermodynamics this is very very important law of thermodynamics तापर होची बायो एक्युमुलेशन नेक्स्ट जेबा होची बायो एक्युमुलेशन मु केवल इंपोर्टेंट जिंस तुम सहित डिस्कशन करबी जहा तुम क्वेश्चन ने आसीबो बायो एक्युमुलेशन माने सपोज फाजिस बायो एक्युमुलेशन माने जानो दैट इज कॉल्ड एक्युमुलेट किंतु एक्युमुलेट कहा भीतर होची गोटे सेम ऑर्गेनिज्म भीतर होची मींस इफ फिश इज ईटिंग फिश बिगर फिश and this bigger fish is also eaten by but taken by larger fish then it is biomagnification if not biomagnification it is by accumulation because accumulate hochi if fish is eaten by a human being it is doesn't comes under ধরো যে human being খাইলা তাহলে it doesn't comes under bioaccumulation ঠিক আছে bioaccumulation না হবে না সব ফার্স্ট কন্ডিশন হচ্ছে if fish ভিতরে মুভমেন্ট করিব ঠিক আছে stay in one level so it is one level ରେ stay করিব পছারি দেব one level ରେ stay করিব কোনটা stay করিব pollution বাকি accumulate কোটা হচ্ছে pollution accumulate হচ্ছে so ଗୋଟେ level ରେ stay করিব ঠিক ଅଛି and stay কেবଳ କରିବନି increase କରିବ percentage increase କରିବ ହଉଛି ଗୋଟେ stage ପରେ one stage after another ଯାଇକି ଦେଖ କେମିତି ଇନକ୍ରିଜ କରୁଛି ଓକେ ନେକ୍ସଟ ଜିନିଷ ହଉଛି ବାୟୋ ମ୍ୟାଗ୍ନିଫିକେସନ ଭେରି ଭେରି ଇମ୍ପୋର୍ଟାଣ୍ଟ ବାୟୋ ମ୍ୟାଗ୍ନିଫିକେସନ କଣ ହଉଛି ଡିଫରେଣ୍ଟ ଲେଭେଲ୍ସ ରହିଲା ଧର ଯୋଉ ଗ୍ରାସ କୁ ଖାଇଲା ଫିश ଟିକେ ବଡ ହେଲା ଫିଶ କୁ ଖାଇଲା ଧର ଯୋଉ ସିଲ୍ ठीक আছে সিল ତାକୁ ଖାଇଲା ବେୟାର biomagnification that's it la so pollution is moving the pollutant is moving from one part to another part
Okay, so always remember examples of biomagnification, very very important example of biomagnification like DDT. DDT ଆମେ ଯୋଉ ଦଉଛେ DDT ମଶା ଖାଇ ଖାଇ ପ୍ରାୟ कुछ ଆକର୍ଷଣ ହେଇଯାଉଛନ୍ତି, so DDT, ମିଥାଇଲ ମର୍କ୍ୟୁରୀ, ମିଥାଇଲ ମର୍କ୍ୟୁରୀ, ତାପରେ ନିକୋଟିନ୍ ଯୋଉଟା ଆମେ ସିଗାରେଟରେ ନଉଛେ ନିକୋଟିନ୍, ଠିକ ଅଛି ନିକୋଟିନ୍, ଠିକ ଅଛି ହେଭି ମେଟାଲ୍ସ ଲାଇକ ଆଲୁମିନିୟମ, ଆଇରନ୍ସ, ଅଲ୍ ଦିସ୍ ଥିଙ୍ଗସ୍, ହେଭି ମେଟାଲ୍ସ, ହେଲା ଏତିକି ଜିନିଷ ଠିକ ଅଛି। ନେକ୍ସଟ ଯିବା ହଉଛି ବାୟୋଟିକ ଇଣ୍ଟରାକ୍ସନ। ନେକ୍ସଟ ଯିବା ହଉଛି ବାୟୋଟିକ ଇଣ୍ଟରାକ୍ସନ। ହ୍ୱାଟ ଇଜ ବାୟୋଟିକ ଇଣ୍ଟରାକ୍ସନ? Biotic interaction is like biotic interaction is like ହଉଛି mutualism. ଫାର୍ଷ୍ଟ ଜିନିଷ ଆସିବ mutualism. Mutualism ମାନେ obviously ତମ ଭିତରେ mutual relationship ଅଛି means A ପାଇଁ ବି ପଜିଟିଭ B ପାଇଁ ବି ପଜିଟିଭ। A ପାଇଁ ମାନେ ମୋ ପାଇଁ ଆଉ ସାମ୍ନା ଲୋକ ପାଇଁ ବି ପଜିଟିଭ ହେଲା। ତାପରେ ହଉଛି ତମର ଧର ଯୋଉ ଇନ କେସ୍ କମ୍ପିଟିସନ ଥିବ, କମ୍ପିଟିସନ ମାନେ ନେଗେଟିଭ ନେଗେଟିଭ ଦୁଇଟା ଯାକ କମ୍ପିଟିସନ, କମ୍ପିଟିସନ will be ନେଗେଟିଭ ନେଗେଟିଭ। ଓକେ, ଥାର୍ଡ ନମ୍ବର ହଉଛି that is commensalism and amensalism. That is commensalism and amensalism. ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦେଖିବ କମେନ୍ସାଲିଜିମ୍ ଆମେନ୍ସାଲିଜିମ୍ ଏଇଟା ମନେ ରଖ। ଏ ମିନ୍ସ ନେଗେଟିଭ ଅଲୱେଜ ରିମେମ୍ବର, ଯେମିତି ହଉଛି ଆପୋଗେନ୍ ହଉଛି ପେରୋଗେନ୍ ହଉଛି ତମର ଏଟା ହଉଛି ଅଲୱେଜ ଅଲୱେଜ ନେଗେଟିଭ, ସେଇଭଳିଆ ବା ହଉଛି ନିୟରର ସେଥିରେ ଏଠି ନେଗେଟିଭ ଠିକ ଅଛି। କମେନ୍ସାଲିଜିମ୍ ରେ ଜଣଙ୍କର ପଜିଟିଭ ହବ ଆଉ ଜଣଙ୍କର ନେଗେଟିଭ ହବ, ଦ୍ୟାଟ ଇଜ କମେନ୍ସାଲିଜିମ୍। ଆମେନ୍ସାଲିଜିମ୍ ରେ ଜଣଙ୍କର ନେଗେଟିଭ ହବ, ଏଠି ନେଗେଟିଭ ହବନି ସରି, ଜଣଙ୍କର ପଜିଟିଭ ହବ ଆଉ ଜଣଙ୍କର ଜିରୋ ହବ, ମାନେ କିଛି ଚେଞ୍ଜ ହିଁ ହବନି, କିଛି ଚେଞ୍ଜ ହିଁ ହବନି କାହିଁକିନା ଏଇଠି ନେଗେଟିଭ ହେଇଗଲାଣି, କିଛି ଚେଞ୍ଜ ହବନି। ଏଥିରେ ଜଣଙ୍କର ନେଗେଟିଭ ହବ ଆଉ ଜଣଙ୍କର କିଛି ଚେଞ୍ଜ ହବନି, ଚେଞ୍ଜ ହବନି। କଣ ଚେଞ୍ଜ ହବନି? ଚେଞ୍ଜ ଏଥିପାଇଁ ହବନି କାହିଁକି ନା ଧରାଯାଉ ଗୋଟେ ଗାଈ ଉପରେ ଗୋଟେ ବଣି ବସିଛି, ଯୋଉଟା ମଇନା ପଡିଥିଲା ଠିକ ଅଛି, ୟୁପିଏସସି ଅଲରେଡି କ୍ୱେଶ୍ଚନ କଲେଣି। ସୋ କଣ ହଉଛି ଗାଈଠୁ ସିଏ ହଉଛି କଣ ଖାଇଦଉଛି, ତାର ମାନେ ହଉଛି ଡିଫରେଣ୍ଟ ପାରାସାଇଟ୍ ଖାଇଦଉଛି, ବଟ୍ ହ୍ୱାଟ ଆବାଉଟ ତାର ପ୍ରଫିଟ ହଉଛି, ଗାଈର କଣ ହଉଛି, ଗାଈର ବି ପଜିଟିଭ ହଉଛି ଠିକ ଅଛି। ଦ୍ୟାଟ ଇଜ ୱାନ୍ ପାର୍ଟ। ଆଉ ଗୋଟେ ଜିନିଷ ହଉଛି ଧରାଯାଉ ଗୋଟେ ଲତା ବଢିଛି ଗଛରେ, ଠିକ ଅଛି, ସେଥିରେ କଣ ହଉଛି ଦି ଜଣଙ୍କ ଯାକର ପଜିଟିଭ ହଉଛି, ଦ୍ୟାଟ ଇଜ ମ୍ୟୁଚୁଆଲିଜମ। ଧରାଯାଉ ଗୋଟେ ଲତା ଗଛ ପାଖରେ ବଢିଛି ଠିକ ଅଛି, ଗଛ ସପୋର୍ଟରେ ସେ ବଢିଲା କିନ୍ତୁ ଗଛକୁ ଡେଷ୍ଟ୍ରୟ କରୁନି ବଡ ଗଛଟାକୁ, ଇଟ ମିନ୍ସ ଇଟ ଇଜ ପଜିଟିଭ ଆଣ୍ଡ ନ୍ୟୁଟ୍ରାଲ, ଠିକ ଅଛି, ସେଇଭଳିଆ ତମେ ମନେ ରଖିବ। ହ୍ୱାଟ ଆବାଉଟ ପ୍ରେଡେଟର? ପ୍ରେଡେଟର ହଉଛି ଗୋଟେ ହବ ପଜିଟିଭ ଆଣ୍ଡ ଆଉ ଗୋଟେ ହଉଛି ନେଗେଟିଭ ଅବଭିୟସଲି, ଆଉ ଏଥିରେ ପ୍ରେଡେଟର ମାନେ ସେ କିଲ୍ କରିବ, ଠିକ ଅଛି। ଧରାଯାଉ ଗୋଟେ ଲତା ଗୋଟେ ଛୋଟ ଗଛରେ ଚଢିଲା ମାନେ ସେ ତାକୁ ୱିଥ ହଉଛି ସନଲାଇଟ ବି ମିଳିବନି, ୱିଥ ତାର ଫୋର୍ସରେ ସେ ହଉଛି ବ୍ରେକଡାଉନ ହେଇଯିବ, ସେଥିପାଇଁ କଣ ହବ, ତାର ଡେଥ ହେଇଯିବ, ଠିକ ଅଛି। ପାରାସିଟିଜିମ, then which what is parasitism? Parasitism is here it is positive and negative, but here it will not kill that person but element, it will harm that element. Got it? ସରିଲା ଏତିକି ମନେ ରଖିବ, ଏଇଟା ପଡିବ। ନେକ୍ସଟ ହଉଛି ନାଇଟ୍ରୋଜେନ ସାଇକେଲ। ଏବେ ସାଇକେଲ ଉପରେ ଯିବା। ନାଇଟ୍ରୋଜେନ ସାଇକେଲ, ନାଇଟ୍ରୋଜେନ ସାଇକେଲ ଇଜ ଲାଇକ ନାଇଟ୍ରୋଜେନ ସାଇକେଲରେ କେମିତି କ୍ରିଏଟ ହଉଛି। ଫାର୍ଷ୍ଟ ଜିନିଷ ହଉଛି କଣ ହଉଛି, ନାଇଟ୍ରୋଜେନ ନିଡ୍ସ ଟୁ ଫିକ୍ସଡ ଫାର୍ଷ୍ଟ ଜିନିଷ ଫିକ୍ସଡ ହବ, ତାପରେ ହଉଛି ଦେ କ୍ୟାନ ବି ଟେକେନ୍ ଅପ୍ ବାଇ ଅସ୍ ମାନେ ପ୍ଲାଣ୍ଟ ମେନଲି ହେଲା, ଅସ୍ ମାନେ ଏଠି ପ୍ଲାଣ୍ଟ, ଠିକ ଅଛି। ତ ନାଇଟ୍ରୋଜେନ ଫିକ୍ସେସନ କଣ ହଉଛି, ଫାର୍ଷ୍ଟ ପାର୍ଟ ନାଇଟ୍ରୋଜେନ ଫିକ୍ସେସନ କଣ, ନାଇଟ୍ରୋଜେନ ଫିକ୍ସେସନ, ଓହୋ ନାଇଟ୍ରୋଜେନ ଫିକ୍ସେସନ, ନାଇଟ୍ରୋଜେନ ଫିକ୍ସେସନ ଇଜ ଲାଇକ ବ୍ୟାକ୍ଟେରିଆ, ଏ ରହିଲା ବ୍ୟାକ୍ଟେରିଆ, ଏ ରହିଲା ବ୍ୟାକ୍ଟେରିଆ, ଦୁଇରେ ରହିଲା ହଉଛି ବ୍ଲୁ ଗ୍ରୀନ ଆଲଗେ, ଠିକ ଅଛି। ବି ରେ ରହିଲା ହଉଛି ମ୍ୟାନ ମେଡ, ଯୋଉଟା ହଉଛି ମ୍ୟାନ ମେଡ ହେଇଗଲା, ମ୍ୟାନ ମେଡ ରେ କେମିତି ଆମେ ଇଣ୍ଡଷ୍ଟ୍ରି ଯୋଉଟା ବାହାର କରୁଛେ। ଥାର୍ଡ ହଉଛି ଲାଇଟନିଂ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ହଁ ଲାଇଟନିଂ, ଠିକ ଅଛି, ଲାଇଟ ଲାଇଟନିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହଉଛି କଣ ହେଲା ତମର ବ୍ୟାକ୍ଟେରିଆ। ଫାର୍ଷ୍ଟ ଜିନିଷ ଆମେ ଯିବା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆରେ କଣ ହବ, ବ୍ୟାକ୍ଟେରିଆ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଦ୍ୟାଟ ଇଜ ଆଜୋଟୋବ୍ୟାକ୍ଟର, ଆଜୋଟୋବ୍ୟାକ୍ଟର, ଦେନ୍ କ୍ଲୋଷ୍ଟ୍ରିଡିୟମ, ଦେନ୍ ହଉଛି ରାଇଜିୟମ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଦ୍ୟାଟ ଇଜ କଲ୍ଡ ରାଇଜିୟମ। ଦେନ୍ ହଉଛି ତମର ହଉଛି ଆନାବେନା ସ୍ପିରୁଲିଆ ରହିଲା, ପୁଣି ଆନାବେନା ସ୍ପିରୁଲିଆ, ଠିକ ଅଛି, ଆନାବେନା ଆନାବେନା ସ୍ପିରୁଲିଆର ତମେ ଖାଉଛ ଯୋଉ ହଉଛି ମେଡିସିନ, ନର୍ମାଲି ୟୁଜ କରା ହଉଛି ଆନାବେନା ସ୍ପିରୁଲିଆକୁ, କୋଉଥିରେ ୟୁଜ କରାହଉଛି, ଏନର୍ଜି ମେଡିସିନ୍ସରେ ଖାଉଛ ବା ହଉଛି ତମର ଏନର୍ଜି ଟ୍ୟାବଲେଟ କୋଉଥିରେ ୟୁଜ କରାହଉଛି, ଆଣ୍ଡ ମଲ୍ଟିଭାଇଟାମିନ୍ସ ଗୁଡା ୟୁଜ କରାହଉଛି। ସୋ ଆନାବେନା ସ୍ପିରୁଲିଆ is କଣ, that is called blue green algae and these are the bacteria ଏଇଠି ହଉଛି ବ୍ୟାକ୍ଟେରିଆ ହେଲା, ଠିକ ଅଛି। ମୁଁ ଏକା ସହିତ ଲେଖିଦେଲି, ଓହୋ ବ୍ୟାକ୍ଟେରିଆ ଦେଇ ଦେଇଥିଲି କି ଫାର୍ଷ୍ଟ ରୁ,
So these are the bacteria. So azotobacter, clostridium, rhizobium ହେଲା rhizobium ঠিক ଅଛି rhizobium ତାପରେ ହଉଛି ଏଥିରେ କଣ ହଉଛି rhizobium ଏଥିରେ ହଉଛି azotobacter is always remember that it ହଉଛି anaerobic process it is ହଉଛି not anaerobic process ଭୁଲ କହିଲି wait clostridium ଟା ହଉଛି anaerobic ଲେଖିଛି aerobic ଦେଖିଲା ବେଳକୁ anaerobic କହୁଛି ବହୁତ ବହୁତ important clostridium ଟା ହଉଛି actually dangerous ମନେ ରଖ clostridium ଟା ହଉଛି ବହୁତ ବହୁତ dangerous so that it is aerobic ଠିକ ଅଛି ମୁଁ ଫାଷ୍ଟ clostridium ଟା କହିବା ପାଇଁ ଚାହୁଁଥିଲି it is anaerobic ଓକେ clostridium ଟା ହଉଛି ବେଶୀ important କାହିଁକି ନା ସିଏ ସବୁବେଳେ clostridium ଉପରେ କ୍ୱେଶ୍ଚନ ପଚାରନ୍ତି ବା clostridium ଉପରେ ସବୁବେଳେ ନ୍ୟୁଜରେ ଥାଏ କାହିଁକି ନା ସେ ସବୁବେଳେ କଣ ହୁଏ କହିଲ ହଉଛି କାହିଁକିନା ସେ ହଉଛି ମାନେ ଅନହେଲ୍ଦି ଜିନିଷ ଗୁଡାକୁ ସବୁ ହଉଛି ବାହାର କରେଇବ ଠିକ ଅଛି ଅନହେଲ୍ଦି ଜିନିଷ ମାନେ ଅନହେଲ୍ଦି ପଏଜନସ୍ ଗ୍ୟାସ୍ ହେଇଗଲା ଅଲ୍ ଦିସ୍ ଥିଙ୍ଗସ୍ ହଉଛି କ୍ଲଷ୍ଟ୍ରିଡିୟମ ମାନେ ଆନାରୋବିକ୍ ପ୍ରୋସେସ ଯୋଗୁଁ ସେଟା ହଉଛି ସେଇ ଏରିଆରେ ଡେଥ୍ ବି ହେଇଥାଏ ବହୁତ ହେଲା ଠିକ ଅଛି ଆଜୋଟୋବାକ୍ଟର ଅଲୱେଜ ରିମେମ୍ବର ସେଟା ହଉଛି ଏରୋବିକ୍ ପ୍ରୋସେସ ହେଲା ଆଣ୍ଡ ହଉଛି ଇଟ୍ ଇଜ ୱିଦାଉଟ୍ ଅକ୍ସିଜେନ ହଉଛି କଣ କ୍ଲଷ୍ଟ୍ରିଡିୟମ ହଉଛି ଆଣ୍ଡ ରାଇଜୋବିୟମ ହଉଛି ଅବଭିୟସଲି ତମର ଯେତେ ପ୍ଲାଣ୍ଟ ବ୍ୟାକ୍ଟେରିଆ ଯେତେ ଅଛନ୍ତି ଏଗୁଡ଼ା ସବୁ ପ୍ଲାଣ୍ଟରେ ୟୁଜ ହଉଛି ଠିକ ଅଛି ଲେଗୁମିନିୟସ୍ ପ୍ଲାଣ୍ଟରେ ହଉଛି ଲେଗୁମିନିୟସ୍ ପ୍ଲାଣ୍ଟରେ ଲେଗୁମିନିୟସ୍ ଓକେ ପ୍ଲାଣ୍ଟରେ ଓକେ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ଠିକ ଅଛି ଏଇଟା ହଉଛି କଣ ହବ ଏଇ ଏତିକି ପ୍ରୋସେସରେ କଣ ହେଲା ଏଇ ପ୍ରୋସେସରେ କଣ ହେଲା ନାଇଟ୍ରୋଜେନଟା ଏଇଠି କଣ ହେଲା ନାଇଟ୍ରୋଜେନଟା ଆମୋନିଆ ହେଲା ନାଇଟ୍ରୋଜେନ ବିକେମ୍ ଆମୋନିଆ ନାଇଟ୍ରୋଜେନ ବିକେମ୍ ଆମୋନିଆ ଦ୍ୟାଟ୍ ଇଜ ଦ ଫାର୍ଷ୍ଟ ଷ୍ଟେପ ଏତିକି ପ୍ରୋସେସରେ ଠିକ ଅଛି ଦେନ୍ ନାଇଟ୍ରୋଜେନ ହଉଛି ଆମୋନିଆ ହେଇସାରିଲା what will happen then ହବ ନାଇଟ୍ରେଟ ନଟ୍ ନାଇଟ୍ରେଟ ହଉଛି ଲାଷ୍ଟରେ ହବ ନା just give me some time. It is ammonia, then nitrate, then nitrate. Very, very important. It is ammonia, then nitrite, then last was nitrate. Nitrate तो ମାନେ ଫାଇନାଲି ହବ କିନ୍ତୁ ତା ଭିତରେ ନାଇଟ୍ରାଇଟ୍ ବି ଅଛି ନା ସୋ ୟୁ ହାଭ୍ ଟୁ ରିମେମ୍ବର ଦ୍ୟାଟ୍ ଇଜ କଲ୍ ଆମୋନିଆ ପରେ ନାଇଟ୍ରାଇଟ୍ ବି ହବ ଠିକ ଅଛି ସୋ वी हैव अंडरस्टैंड कि नाइट्रोजन आमोनिया किए कले एबे आमोनिया रो होचे नाइट्रेट किए कले आमोनिया रो नाइट्रेट सबले मन रखुची इट इज नाइट्रोमोनास इट इज वेरी वेरी इंपोर्टेंट इट इज नाइट्रोमोनास व्हाट अबाउट नाइट्राइट और नाइट्रेट किए कले इट इज नाइट्रोबैक्टर बहुत बहुत इंपोर्टेंट इठी नाइट दीटा जकरे अछि देखो नाइट्रो हियर इज मोनास हियर इज नाइट्रोबैक्टर दैट इज नाइट्रोमोनास हियर नाइट्रोबैक्टर ठीक अछि ହେଲା ସେବେଳେ ଏକ୍ସକ୍ରିଟାରେ ଆମର ଯୋଉ ବାହାରୁଛି ଏକ୍ସକ୍ରିଟାରେ କଣ ବାହାରୁଛି ଇଟ ଇଜ ଆମୋନିଆ ଏକ୍ସକ୍ରିଟାରେ ବାହାରୁଛି ଆମୋନିଆ ପ୍ଲସ୍ ୟୁରିଆ ପ୍ଲସ୍ ୟୁରିକ ଏସିଡ ସମସ୍ତଙ୍କର ଅଲଗା ଅଲଗା ବାହାରୁଛି ସବୁ ଜିନିଷ ଲେଖି ଦଉଛି ହେଲା ୟୁରିକ ଏସିଡ ସୋ ଅଲ୍ ଦିସ୍ ଥିଙ୍ଗସ୍ ତାକୁ ପୁଣି କେମିତି କରାହଉଛି ନାଇଟ୍ରାଇଟ୍ ଆଉ ନାଇଟ୍ରେଟ୍ କେମିତି କରାହଉଛି ନାଇଟ୍ରୋମୋନାସ୍ ହଉଛି ଦେନ୍ ହଉଛି ତମର କଣ ହଉଛି ନାଇଟ୍ରେଟ୍ ହଉଛି ନାଇଟ୍ରୋବ୍ୟାକ୍ଟର ହେଇକି ହଉଛି ଠିକ ଅଛି ତାପରେ ଯଦି ସପୋଜ ହଉଛି ସେମାନେ ପଚାରିଲେ ଯେ ଏଇ ଯୋଉ ଫାଇନାଲି ନାଇଟ୍ରେଟ୍ ରୁ ନାଇଟ୍ରେଟ୍ ଧର ଯୋଉ ହେଇଗଲା ତମର ହଉଛି ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ ହେଇଗଲା ଠିକ ଅଛି ଏବେ ହଉଛି ଡି ହଉଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଗୋଟେ ଅଛି ଯଦି ପଚାରି ଦେଇପାରେ ଡି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଯିଏ କଣ କରେ ଯୋଉଟା ହଉଛି ଆମେ ଗୋଟେ ପଢିଲେ ଯେ କେମିତି ତମର ହଉଛି କଣ ଫିକ୍ସେସନ କେମିତି ହଉଛି ନାଇଟ୍ରୋଜେନ କେମିତି ନାଇଟ୍ରେଟରେ କନଭର୍ଟ ହଉଛି ସପୋଜ ନାଇଟ୍ରେଟ୍ ଆଉ ନାଇଟ୍ରେଟ୍ କେମିତି ନାଇଟ୍ରୋଜେନ କନଭର୍ଟ ହବ ସପୋଜ ନେକ୍ସଟ ଆମେ ଯିବା ଦ୍ୟାଟ୍ ଇଜ କଣ କେମିତି ନାଇଟ୍ରାଇଟ୍ or nitrate will be converted into nitrogen then the process is that is called denitrifying bacteria will help them to ହଉଛି convert ହେବା ପାଇଁ nitrogen କୁ କଣ କରିବ by the help of denitrifying bacteria okay normally denitrifying bacteria examples ହଉଛି pseudomonas ମାନେ half so ସେଠି ଆମେ ପଢିଥିଲେ ନାଇଟ୍ରୋମୋନାସ୍ here is pseudomonas ହେଲା very very important then ହଉଛି ଆମର stage obviously industry ବିଷୟରେ କଥା ହେଇଥିଲି industry ବି ସେୟା ହଉଛି and lighting ରେ କଣ ହଉଛି obviously ମନେ ରଖିଥା lighting ରେ କଣ ହଉଛି nitrogen always converted into ହଉଛି ammonia ପଚାରିଦବ directly lighting ଯୋଉ କଣ ହଉଛି nitrogen convert ହଉଛି ammonia and nitrate ଯୋଉ ଠିକ ଅଛି ପ୍ରାୟତଃ ତମେ ସବୁ ଜାଣିଥିବ ଖାଲି କହିଦଉଛି ଠିକ ଅଛି ନେକ୍ସଟ ଯିବା ସଲଫର ସାଇକେଲ ବେଶୀ କିଛି ଯିବା ନା ଖାଲି ସଲଫର ସାଇକେଲ ଟା ଜାଣିଦିଅ ଯେ ଆଇ ଥିଙ୍କ 10 ନମ୍ବର ଏଟା ହେଲା ସଲଫର ତାପରେ ସଲଫର ସାଇକେଲ ଖାଲି ଜାଣିବ ଯେ ଇମ୍ପୋର୍ଟାଣ୍ଟ କଣ କଣ ଅଛି ସଲଫର ସାଇକେଲ ଇମ୍ପୋର୍ଟାଣ୍ଟ କଣ ଅଛି ସଲଫର ସାଇକେଲରେ ତମର ମନେ ରଖିଥାଉ ସବୁବେଳେ SO2 and H2S only gas
ଯୋଉଥିରେ କି ସଲଫର କନେକ୍ଟର ଅଛି ଇନ୍ ସାଇକେଲ। ସୋ ସଲଫର ସାଇକେଲ କୋଉଠୁ ବାହାରୁଛି? ସଲଫର ସାଇକେଲ ସଲଫର କୋଉଠୁ ବାହାରୁଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦ୍ୟାଟ୍ ଇଜ ଭଲକାନିକ ଇରପ୍ସନ। ଭଲକାନିକ ଇରପ୍ସନ that is one part very very important volcanic eruption then ocean bed already ଆମେ ଗୋଟେ କଥା ହେଇଯାଇଥିଲେ ଯେତେବେଳେ ଇଏରେ ocean bed ତାପରେ ହଉଛି କଣ industries ତାପରେ ହଉଛି industries ତାପରେ ହଉଛି decomposition very very important decomposition very very important okay this is the end of this part ତାପରେ ହଉଛି ମୁଁ ଖାଲି ହାଲକା ଗୋଟେ ଜିନିଷ କହିଦଉଛି କାଳେ ପଚାରା ଦବ ମୁଁ ସକ୍ସେସନ ବିଷୟରେ ପଚାର ଖାଲି ପଟେ ଲେଖି ଦଉଛି ସକ୍ସେସନ ଇଜ ଲାଇକ ମାନେ ସପୋଜ ଗୋଟେ ବଞ୍ଜର ଜମି ଥିବ ସେଠି କଣ ହବ ଫାଷ୍ଟ which is seeds ପଡିବ ସେ seeds ସେଠି survive କରିପାରିବନି seed ଯେତେବେଳେ survive ନ କରିପାରିବ ସେ କଣ ହବ ପୁଣି ଥରେ due to different chemical activities or physical activity ଯୋଗୁ ସେ ଗୋଟେ suitable environment ପାଇଲା ସେଠି survive କରିପାରିଲା ତ ଫାଷ୍ଟ phase ରେ ସେଟା ହଉଛି ପ୍ରାଇମେରୀ ସକ୍ସେସନ ଯୋଉଥିରେ କି ତମର ଲିଚେନ୍ସ ଆଉ ମସେସ ହବ ମାନେ ଶିଉଳି ଆଉ ହଉଛି ତମର ଲିଚେନ୍ସ ଗୁଡା କ୍ରିଏଟ ହବ ସୋ ଲିଚେନ୍ସ ମସେସ ର କିଛି ଦିନ ହେଲା ପରେ ସେମାନେ କଣ କରିବେ ଗୋଟେ ପ୍ରପର ଏନଭାରମେଣ୍ଟ କ୍ରିଏଟ କରିବେ ଦ୍ୟାଟ ଇଜ ପ୍ରାଇମେରୀ ଗୋଟେ ଏରିଆ ନେଇଗଲେ ହେଲା ଏଠି ଫାଷ୍ଟ ହଉଛି ଧରାଯାଉ ତମର ଲିଚେନ୍ସ ଆଉ ମସେସ ହେଲା ଠିକ ଅଛି ଏଇଟା ହଉଛି ପ୍ରାଇମେରୀ ସକ୍ସେସନ ଠିକ ଅଛି ତାପରେ ସେମାନଙ୍କର କଣ ପୁଣି ଡେଥ ହେଇଯିବ ଠିକ ଅଛି ତାଙ୍କର ଡେଥ ହେଇସାରିଲା ପରେ କଣ ହବ ପୁଣି ଥରେ ଏଇ ଜାଗାଟା କଣ ହବ ଏଇ ଜାଗାଟା ନେକ୍ସଟ ଟାଇମରେ କଣ ହବ ଆଉ ଲିସେନ୍ସ ଆଉ ମସେସ ପାଇଁ ନୁହେଁ ସିଏ କଣ ହବ ସିଏ ହଉଛି ରେଡି ହେଇଯିବ ଗୋଟେ ନର୍ମାଲ ଟ୍ରି ଛୋଟ ଛୋଟ ଟ୍ରି ହେବା ପାଇଁ କାହିଁକି ନା ତାଙ୍କ ଏମାନେ ଅଲରେଡି କ୍ରିଏଟ କରିଦେଇଥିବେ ସୁଇଟେବଲ ଏନଭାରମେଣ୍ଟ ଟୁ ଗ୍ରୋଥ ହଉଛି ସ୍ମଲ ଟ୍ରି ଆଣ୍ଡ ସ୍ମଲ ହଉଛି ତମର ଫ୍ଲୋରା ଠିକ ଅଛି ସ୍ମଲ ଫୋନା ସେଠି ରହିବ ଫ୍ଲୋରା ଆଣ୍ଡ ଫୋନା କାହିଁକିନା ସେଥିରେ ସର୍ଭାଇଭ ବି କରିବେ ହଉଛି ତମର ଆନିମାଲ୍ସ ମାନେ ବି ସର୍ଭାଇଭ କରିବା ଷ୍ଟାର୍ଟ କରିବେ ଧୀରେ ଧୀରେ ଠିକ ଛୋଟ ଛୋଟ ଜୀବଜନ୍ତୁ ବି ଷ୍ଟାର୍ଟ କରିବେ ସର୍ଭାଇଭ କରିବା ପାଇଁ ହେଲା ତାପରେ କଣ ହବ ତମର ଇମ୍ପୋର୍ଟାଣ୍ଟ ହଉଛି କଣ ହଉଛି ଏଇଠି ଯେତେବେଳେ ସର୍ଭାଇଭ କରିବେ ନେକ୍ସଟ ଷ୍ଟେଜରେ କଣ ହବ ବଡ ବଡ ଗଛ ହବ ଠିକ ଅଛି ସୋ ଦିସ୍ ଇଜ ପ୍ରାଇମେରୀ ସକ୍ସେସନ ଦିଟ୍ ଇଜ ସେକେଣ୍ଡାରୀ ସକ୍ସେସନ ତମ କ୍ୱେଶ୍ଚନ କେମିତି ପଡିବ ସେ ପଚାରିବ ଯେ ପ୍ରାଇମେରୀ ସକ୍ସେସନ ସେକେଣ୍ଡାରୀ ସକ୍ସେସନ ଭିତରୁ ସବୁଠୁ ଫାଷ୍ଟେଷ୍ଟ କୋଉଟା ହୁଏ ଇଟ ଇଜ ସେକେଣ୍ଡାରୀ ସକ୍ସେସନ ପିରିୟଡ଼ କଣ ମାନେ ଅଲରେଡି ସବୁ ଜିନିଷ ରେଡି କରିଦେଲା ସେକେଣ୍ଡାରୀ ସକ୍ସେସନ ର ମାନେ ସ୍ପିଡ ଇଜ far far better than ହଉଛି ପ୍ରାଇମେରୀ ସକ୍ସେସନ this is the first thing you have to know ପ୍ରାଇମେରୀ ସକ୍ସେସନ କଣ ହବ ପ୍ରାଇମେରୀ ସକ୍ସେସନ ଅଲୱେଜ ମନେ ରଖ ପ୍ରାଇମେରୀ ସକ୍ସେସନ ଅଲୱେଜ ମନେ ରଖ ହଉଛି ତମର କଣ ହଉଛି ଲିଚେସ୍ ରହିବ ଠିକ ଅଛି ପ୍ରାଇମେରୀ ସକ୍ସେସନ ଠିକ ଅଛି ସେକେଣ୍ଡାରୀ ସକ୍ସେସନ ଅବଭିୟସଲି ବଢିବ ଠିକ ଅଛି ଦେନ୍ another two thing is ଗୋଟେ ହଉଛି ଅଟୋଜେନିକ ସକ୍ସେସନ and ଗୋଟେ ହଉଛି ଆଲୋଜେନିକ ସକ୍ସେସନ what about ଅଟୋଜେନିକ ସକ୍ସେସନ what is autogenic succession autogenic succession ହଉଛି brought by living ହଉଛି inhabitants itself ମାନେ ତମର ହଉଛି କଣ ହବ ଯୋଉଠିକାର ଲୋକାଲ ମାନେ ଇନସିଟୁ ଲୋକାଲ ହାବିଟାଣ୍ଟ ଦ୍ୱାରା ସେଟା ହେଇଥିବ ଲୋକାଲ ହାବିଟାଣ୍ଟ ଠିକ ଅଛି ଦେନ୍ ହଉଛି ଆଲୋଜେନିକ ସକ୍ସେସନ ହଉଛି ବାଇ ଆଉଟସାଇଡ ଫୋର୍ସ ମାନେ ଧର ଯୋଉ ପାଣି ଆସିକି ସେ କିଛି ଯେମିତି ଅର୍ଜୁନ ତମିଲାନିଆର କଣ ହୁଏ ନା ତମର ଇଣ୍ଡସରେ ଗୋଟେ ହଉଛି ତାର ଯେତେ ସବୁ ଥିବ ହଉଛି ଉପର ପଟୁ ମାନେ ହିମାଲୟାନ ଏରିଆରୁ ସେ କଣ ହଉଛି ସେଗୁଡା ହଉଛି ତାର ସିଟ୍ସ ଗୁଡା ବୋହିକି ଆସେ ଆଣ୍ଡ ତଳ ପାର୍ଟରେ ସେ ହଉଛି କଣ ହଉଛି ଦେ କ୍ୟାନ୍ ସର୍ଭାଇଭ ଦ ଟ୍ରିଜ ଗୁଡା ସର୍ଭାଇଭ କରନ୍ତି ସେଥିପାଇଁ ବାଇ ଆଉଟସାଇଡର ଠିକ ଅଛି ବା ଆଉଟସାଇଡ ଫୋର୍ସେସ ଠିକ ଅଛି ଇଟ ଇଜ ଆଲୋଜେନିକ ଓକେ ଠିକ ଅଛି ନେକ୍ସଟ ଏ ପାର୍ଟ ଆମର ସରିଲା ଏ ପାର୍ଟ ଆଉ ତାପରେ ହଉଛି ଫରେଷ୍ଟ ଇକୋସିଷ୍ଟମ ଥିଲା ଫରେଷ୍ଟ ଇକୋସିଷ୍ଟମ ଆମେ ଅଲରେଡି କଭର କରିସାରିଛେ ଏବେ ଯଦି ଫରେଷ୍ଟ ଇକୋସିଷ୍ଟମ କଥା ଆଉ କଣ କଥା ଆକ୍ୱାଟିକ ଇକୋସିଷ୍ଟମ କରିଦବା ଠିକ ଅଛି ଆକ୍ୱାଟିକ ଇକୋସିଷ୍ଟମ ଗୁଡା ପ୍ରାୟତଃ ମୁଁ କହିଦେଇଥିଲି ଉପରୁ ବଟ ଆଜି କଭର କରିଦଉଛି ଆକ୍ୱାଟିକ ଇକୋସିଷ୍ଟମ ହ୍ୱାଟ ଇଜ ଆକ୍ୱାଟିକ ଇକୋସିଷ୍ଟମ ତୁମେ ସବୁବେଳେ ଜାଣ ଫାଷ୍ଟ ଜିନିଷ ହଉଛି ବ୍ରାକିସ୍ ସଲ୍ଟ ଆଣ୍ଡ ନର୍ମାଲ ବା ବ୍ରାକିସ୍ ସଲ୍ଟି ଆଣ୍ଡ ନର୍ମାଲ वन इज ब्राकिस वाटर ଆଉ ଗୋଟେ ହଉଛି ସଲ୍ଟି ୱାଟର ଆଉ ଗୋଟେ ହଉଛି ନର୍ମାଲ ୱାଟର ଇଟ୍ ଇଜ 5 ppm it is less than 5 ppm less than 5 normal ଟା ହଉଛି less than 5 um, ppm either ତମେ ଦେଖ it is ppm or ppt ହେଲା ପାର୍ଟସ पर मिलियन ही ठीक ଅଛି और पार्ट्स पर थाउजेंड ଟିକେ ଦେଖିଦବ ମୋର ଏକ୍ସାକ୍ଟଲି ମନେ ପଡୁନି ଠିକ ଅଛି ପାର୍ଟସ पर ମିଲିୟନ और पार्ट्स पर थाउजेंड ଦେଖିଦବ ଟିକେ ହେଲା ରିଚେକ୍ କରିଦବ इट इज 5 to 35
ppm or ppt ଟିକେ ଚେକ୍ କରିଦବ। here it is more than 35, more than 35 ହେଲା ସରିଲା। ଏତିକି ପର୍ଯ୍ୟନ୍ତ ତମେ ଜାଣିବାର ଅଛି। ଆଉ କଣ ପଡିବ? ଆଉ ହଉଛି ଏଥିରେ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ସେକେଣ୍ଡ ଜିନିଷ ହଉଛି ତମର ଏଥିରେ କଣ ସବୁବେଳେ ମନେ ରଖିଥିବ, ଟେମ୍ପରେଚର ଯେତେବେଳେ ବି ବଢିବ, ଟେମ୍ପରେଚର ଅଲୱେଜ ଯେତେବେଳେ ବି ଇନକ୍ରିଜ କରିବ, ଅକ୍ସିଜେନ ଅଲରେଡି ମୁଁ ସେ ବିଷୟରେ କଥା ହେଇଥିଲି। ଅକ୍ସିଜେନ ହଉଛି ସେତେ ଆମାଉଣ୍ଟ ଅଫ ରିଡ୍ୟୁସ ହବ, ଯୋଉ ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ମୁଁ ଆଉଥରେ କଥା ହେଇଥିଲି, ଠିକ ଅଛି ହେଲା। ଦିସ୍ ଇଜ ଦ ଫାର୍ଷ୍ଟ କଣ୍ଡିସନ। ତାହେଲେ ଏଇ ଅକ୍ସିଜେନ ଆସୁଛି କୋଉଠି, ମାନେ ୱାଟର କୁ ପଶୁଛି କୋଉଠି, ୱାଟର କୁ ଏଣ୍ଟର କେମିତି କରୁଛି, ୱାଟର କୁ ଏଣ୍ଟର କରୁଛି ଥ୍ରୋ ଲ୍ୟାଣ୍ଡ and water interaction ବହୁତ ପଚାରି ଦେଇପାରେ, through land and water interaction, that is ବା ଇଣ୍ଟରଫେସ ଯୋଉଟା କହୁଛି, ଇଣ୍ଟରଫେସ ଥ୍ରୋ ହୁଏ। ସେକେଣ୍ଡ ଜିନିଷ ହଉଛି ଫଟୋସିନ୍ଥେସିସ୍ ଠିକ ଅଛି। ଦିସ୍ ଇଜ ଦ ଟୁ ପ୍ରୋସେସ through which it enters, oxygen enters the ହଉଛି ୱାଟର ଇକୋସିଷ୍ଟମ। ଓକେ, ତାହେଲେ ଏଥିରେ ଏଇ ଦିଟା ଜିନିଷ, ତାହେଲେ ଅକ୍ସିଜେନ ଲେଭେଲ କମିଗଲା, ସେଟା କାହିଁକି ଆସୁଛି ଆମେ ଯିବା ହଉଛି ଏବେ ନେକ୍ସଟ କନସେପ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି ୟୁଟ୍ରୋଫିକେସନ। ଏକ୍ସକ୍ୟୁଜ ମି, ୟୁଟ୍ରୋଫିକେସନ ମାନେ ତମର ହାଇ ଆମାଉଣ୍ଟ ଅଫ କଣ ହଉଛି ତମର କଣ ଯେତେ ହଉଛି ମାନେ ତମର ହଉଛି ଯେତେ ନ୍ୟୁଟ୍ରିଏଣ୍ଟସ, ଇଟ ଇଜ ୟୁଟ୍ରୋଫିକେସନ ମାନେ ହାଇ ଆମାଉଣ୍ଟ ଅଫ ନ୍ୟୁଟ୍ରିଏଣ୍ଟସ, ହାଇ ଆମାଉଣ୍ଟ ଅଫ ନ୍ୟୁଟ୍ରିଏଣ୍ଟସ ଇନକ୍ରିଜ ହବ କୋଉଥିରେ, ଇନକ୍ରିଜ ହବ କୋଉଥିରେ, ଆକ୍ୱାଟିକ ଇକୋସିଷ୍ଟମରେ। କେମିତି ହବ? ଯେମିତି ଆମେ ହଉଛି ଗୋଟେ ଗ୍ରାସ, ଆମେ ଧର ଯୋଉ ଗୋଟେ ଏଗ୍ରିଲ୍ୟାଣ୍ଡରେ ଆମେ କଣ ଫର୍ଟିଲାଇଜର ୟୁଜ କରୁଛେ, ଏଗ୍ରିଲ୍ୟାଣ୍ଡରେ ଆମେ ଫର୍ଟିଲାଇଜର ୟୁଜ କରୁଛେ। ଫର୍ଟିଲାଇଜର ଆମେ କଣ ୟୁଜ କରୁଛେ, ଫର୍ଟିଲାଇଜର ଆମେ କଣ ୟୁଜ କରୁଛେ, ଫର୍ଟିଲାଇଜର ଆମେ ୟୁଜ କରୁଛେ ଏନପିକେ। ଠିକ ଅଛି, ଯେତେବେଳେ ଏନପିକେ ଗୁଡା ଧୋଇକି ଆସିବ, ସେ କୋଉଠି ପଶିବ, ଅବଭିୟସଲି ଆକ୍ୱାଟିକ ଇକୋସିଷ୍ଟମ, ତ ତାର କଣ ହବ, ନ୍ୟୁଟ୍ରିଏଣ୍ଟ ଇନକ୍ରିଜ ହବ। ନ୍ୟୁଟ୍ରିଏଣ୍ଟ ଇନକ୍ରିଜ ହେଲେ କଣ ହବ, ଅଲୱେଜ ରିମେମ୍ବର ଦ୍ୟାଟ ନ୍ୟୁଟ୍ରିଏଣ୍ଟ ହେଲେ ତମର ହଉଛି ଏଇଟା ହଉଛି ଧର ଯୋଉ ଓସିଆନ ବା ପଣ୍ଡ, ଏଟା ନେଇଯିବା ପଣ୍ଡର ଉପର ପାର୍ଟ ନେଇଯିବା, ସରି ଏଇଟା ଧର ଆମର ପଣ୍ଡ, ଗାଁର ପଣ୍ଡ, ଠିକ ଅଛି। କଣ ହବ, ଯେତେବେଳେ ନ୍ୟୁଟ୍ରିଏଣ୍ଟ ଇନକ୍ରିଜ ହବ, ସେଠି ହଉଛି ଆଲଗା ବ୍ଲୁମ ଗୁଡା ଦେଖାଯିବ, ଆଲଗା ବ୍ଲୁମ ଦେଖାଯିବ, ଗ୍ରୀନ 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 କଲର, ବୁଝିପାରିଲ, ମନେ ଅଛି? ଆଲଗା ବ୍ଲୁମ ବଢିବ, ଠିକ ଅଛି। ଏଟାକୁ ନର୍ମାଲି କୁହାଯାଏ ହାର୍ମଫୁଲ ଆଲଗା ବ୍ଲୁମ, HAB, ହାର୍ମଫୁଲ ଆଲଗା ବ୍ଲୁମ ବା ଆଲଗି ବ୍ଲୁମ, ଆଲଗି ବ୍ଲୁମ, ଠିକ ଅଛି, ଆଲଗି ବ୍ଲୁମ, ଠିକ ଅଛି, ହାର୍ମଫୁଲ ଆଲଗି ବ୍ଲୁମ। ଠିକ ଅଛି, ସେଥିରେ ହେଲେ କଣ ହବ, ଯୋଉ ସନଲାଇଟ ଆସୁଛି ସନଙ୍କ ପାଖରୁ, ସେ ହଉଛି କଣ ହବ, ଆଉ ଆସିପାରିବ ନାହିଁ। ଯେତେବେଳେ ସନଲାଇଟ ଆସିପାରିବନି କଣ ହବ, ଏଠି ଯୋଉ ଅଛନ୍ତି ଫିସ୍ ଅଛନ୍ତି, ଏଠି ଯୋଉମାନେ ଅଛନ୍ତି, ଯୋଉ ଆନିମଲ୍ସ ଅଛନ୍ତି ବା ଯୋଉ ଅଛନ୍ତି କଣ, ଛୋଟ ଛୋଟ ଲିଚେନ୍ସ ମସେସ୍ ଯାହା ବି ଅଛନ୍ତି, ଛୋଟ ଛୋଟ ଗଛ ଅଛନ୍ତି ବା ସି ଗ୍ରାସେସ୍ ଅଛନ୍ତି, ବା ଦାଟ ଇଜ ପଣ୍ଡ ଗ୍ରାସେସ୍ ନେଇଥିବା, ସି ଗ୍ରାସେସ୍ ତ ନଥିବ, ପଣ୍ଡ ଗ୍ରାସେସ୍ ନେଇଯିବା, ପ୍ରୋନ ଗ୍ରାସେସ୍ ନେଇଯିବା, ୱିଡ୍ସ ଯୋଉଗୁଡା ଥିବ ହେଲା, ପଣ୍ଡ ୱିଡ୍ସ ଯୋଉଗୁଡା ଥିବ, ସେଗୁଡା କଣ ହବ, ଡେଥ୍ ହେଇଯିବ, ଠିକ ଅଛି, ତାଙ୍କର ଡେଥ୍ ହେଇଯିବ। କାହିଁକି ନା ସେମାନେ ସନଲାଇଟ ପାଇବେନି, ଠିକ ଅଛି, ସନଲାଇଟ ପାଇବେନି ହେଲେ ତମର ଯୋଉ ରହିଲା ହଉଛି ତମର ମେନଲି ଦ୍ୟାଟ ଇଜ କଲ୍ଡ ଫାଇଟୋପ୍ଲାଙ୍କଟନ୍ସ, ମେନଲି ଫାଇଟୋପ୍ଲାଙ୍କଟନ୍ସର କଣ ହବ, ଫାଇଟୋପ୍ଲାଙ୍କଟନ୍ସର ଡେଥ୍ ହେଇଯିବ, ଫାଇଟୋପ୍ଲାଙ୍କଟନ୍ସର ଡେଥ୍। ଯେତେବେଳେ ଫାଇଟୋପ୍ଲାଙ୍କଟନ୍ସର ଡେଥ୍ ହେଇଯିବ କଣ ହବ, ହଉଛି ତାଙ୍କୁ ଡିକମ୍ପୋଜିସନ ହବ, ତାକୁ ଡିକମ୍ପୋଜିସନ କରାଯିବ। ଡିକମ୍ପୋଜିସନ କେତେବେଳେ ହବ, ଯେତେବେଳେ ଆଲଗା ବ୍ଲୁମ, ଏଇଟା କୌଣସି ଜାଗାରେ ଲେଖା ହେଇନି ତ, ଆଲଗା ବ୍ଲୁମ ର ହାଲକା ମୁଭମେଣ୍ଟ ହେଲା ମାନେ, ଏଗୁଡା ଆଲଗା ବ୍ଲୁମ ମାନେ ହାଲକା ସିଫ୍ଟ ହେଲା ମାନେ, ସନଲାଇଟ ପଡିଲା ମାନେ ସେ ଡିକମ୍ପୋଜିସନ ଟା ବହୁତ ଫାଷ୍ଟର ହବ, ଅବଭିୟସଲି ଡିକମ୍ପୋଜିସନ ହବ ଆଉ ବହୁତ ଫାଷ୍ଟ ହବ। ଡିକମ୍ପୋଜିସନ ହେଲେ କଣ ହବ, ଯେତେ ହଉଛି ତମର ଡିକମ୍ପୋଜିସନ ପାଇଁ ଯୋଉ ଯେତେ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ଯେତେ ବ୍ୟାକ୍ଟେରିଆ ରହିଲେ ବା ଯେତିକି ବି ତମର ଡେଟ୍ରିଭରସ ରହିଲେ, ଡେଟ୍ରିଭରସ ଏଲିମେଣ୍ଟ ରହିଲେ, ସେମାନେ କଣ କରିବେ, ଡାଇରେକ୍ଟ କଣ হবে, ଅକ୍ସିଜେନ ଇନଟେକ୍ ନେବେ, କାରଣ ତାଙ୍କୁ ଅକ୍ସିଜେନ ଦରକାର ହେଲା, ଅକ୍ସିଜେନ ଦରକାର, ଅକ୍ସିଜେନ ଅଧିକ ବଢିଲା ମାନେ କଣ ହବ, ଡିଜଲ୍ଭ ଅକ୍ସିଜେନ, ଡିଜଲ୍ଭ ଅକ୍ସିଜେନ କଣ, ଯୋଉଟା ହଉଛି ତମର ଡିଜଲ୍ଭ ଅକ୍ସିଜେନ ମାନେ ଯୋଉଟା ପଣ୍ଡରେ ଅକ୍ସିଜେନ ଅଛି ସେଟା ହଉଛି ରିଡ୍ୟୁସ ହବ। ତାହେଲେ ଅକ୍ସିଜେନ ଇନଟେକ୍, ଦ୍ୟାଟ ଇଜ କଲ୍ଡ ଅକ୍ସିଜେନ ଇନଟେକ୍, ଆମେ ଲେଖିବା ଅକ୍ସିଜେନ ଇନଟେକ୍ ଇନକ୍ରିଜେସ, ଡିଜଲ୍ଭ ଅକ୍ସିଜେନ ଡିକ୍ରିଜେସ, ଡିଜଲ୍ଭ ଅକ୍ସିଜେନ ଡିକ୍ରିଜେସ ହେଲେ କଣ ହେଲା, ବାୟୋଲୋଜିକାଲ, ତାହେଲେ କଣ ହବ, ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ଇନକ୍ରିଜ ହବ, ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ଇନକ୍ରିଜ ହବ, एंड बायोलॉजिकल ऑक्सीजन डिमांड इंक्रीज हेले कोन हबो, तमर कोन होची फिश मानकर डेथ हबो, फिश मानकर डेथ हबो, फिश मानकर डेथ हेले कोन हबो, से पुनी थोर डिकम्पोजिशन हबो, से पुनी थोर डिकम्पोजिशन हबो, पुनी थोर डिकम्पोजिशन हबो, ताले ऑक्सीजन इनटेक पुनी बढ़िबो, पुनी तो ये गोटे विशेष साइकिल, तो या जो कोन हबो, से एरिया रे ऑक्सीजन किछ रहिबो ही नाही, ठीक अछि। सो दिस इज द पार्ट ऑफ माने हार्मफुल अल्गा ब्लूम, जोतरे कि कोन हबो, तमर होची
डेथ ହେଇଯିବ ଭେରି ଭେରି ଇମ୍ପୋର୍ଟାଣ୍ଟ ଠିକ ଅଛି ହେଲା ତ ଏଟା ରହିଲା ହଉଛି ବିଓଡି ସୋ ବିଓଡି ଇନକ୍ରିଜ ହେଲା ମାନେ ତାହେଲେ କ୍ୱେଶ୍ଚନ କଣ ପଡିପାରିବ ଗୋଟେ ହଉଛି ବିଓଡି ଇନକ୍ରିଜ ହେଲା ମାନେ ବିଓଡି ଇନକ୍ରିଜ ହେଲା ମାନେ ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ମାନେ ଅକ୍ସିଜେନ ଡିମାଣ୍ଡ ବଢିଗଲା ଅକ୍ସିଜେନ ଡିମାଣ୍ଡ ବଢିଗଲା ଠିକ ଅଛି ଅକ୍ସିଜେନ ଡିମାଣ୍ଡ ବଢିଗଲା ଅକ୍ସିଜେନ ବଢିଗଲା ମାନେ କଣ ହଉଛି କିଏ ନଉଛି ଯୋଉ ଡିଜଲଭ ଅକ୍ସିଜେନ ଥିବ ଡିଜଲଭ ଅକ୍ସିଜେନ ଟା କମିଯିବ ଡିଜଲଭ ଅକ୍ସିଜେନ କମିଗଲେ କଣ ହବ ପ୍ରାଣୀ ମାନେ ଯୋଉ ଯୋଉ ଥିବେ ତମର ଛୋଟ ଛୋଟ ଆନିମାଲସ ଥିବେ ଯାହା ବି ଥିବେ ତାଙ୍କର କଣ ହବ ଡେଥ ହବା ଷ୍ଟାର୍ଟ ହବ ଡେଥ ଭେରି ଭେରି ଇମ୍ପୋର୍ଟାଣ୍ଟ ଏତିକି ଜିନିଷ ଜାଣ ହେଲା ଦିସ୍ ଇଜ ୱାନ୍ ଥିଙ୍ଗ ସେଇଭଳିଆ ପଲ୍ୟୁଟେଡ ୱାଟର ଯଦି ଦେଲା ଧରାଯାଉ ସପୋଜ ପଲ୍ୟୁଟେଡ ୱାଟର ଦେଲା ପଲ୍ୟୁଟେଡ ୱାଟର କଣ ହବ ଅବଭିୟସଲି ଡିକମ୍ପୋଜିସନ ଅଧିକ ହବ ଡିକମ୍ପୋଜିସନ ଅଧିକ ହେଲେ କଣ ହବ ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ଅଧିକ ବଢିବ ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ଅଧିକ ବଢିଲେ କଣ ହବ ଡିଜଲ ଅକ୍ସିଜେନ ହଉଛି କଣ ହବ କମିବ ଠିକ ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ so it is biological oxygen demand it is biochemical oxygen demand BOD is biochemical oxygen demand actual term ହଉଛି biochemical oxygen demand oxygen demand very very important ହେଲା it is କଣ normally ଯୋଉଟା ହଉଛି oxidation ବା decomposition is done by bacteria of organic material ଏଥିରେ କଣ ହଉଛି organic material ଯେତେ ରହିଲା ସବୁବେଳେ ମଧ୍ୟ biochemical ର ସବୁଠୁ ଫାଷ୍ଟ ଜିନିଷ ହଉଛି organic material ଠିକ ଅଛି organic material ର କଣ ହବ decomposition ହବ decomposition କିଏ କରିବ decomposition କିଏ କରିବ decomposition କରିବ ବା decomposition କରିପାରନ୍ତି ବା oxidation କରିପାରନ୍ତି it is up to them କିଏ କରିବ obviously କିଏ କରିବ bacteria କରିବ bacteria କରିବ ଠିକ ଅଛି that is called biochemical oxygen demand what is chemical oxygen demand kind of C stand for chemical ঠিক আছে it is chemical oxygen demand ତ oxygen demand କଣ ହେଲା oxygen demand ହଉଛି ଏଥିରେ କଣ ହବ oxidation of oxygen it is oxidation କଣ ହବ ଅକ୍ସିଡେସନ ହବ and not by ହଉଛି କଣ ତମର ହଉଛି ମାନେ ଏଥିରେ organic plus inorganic ମିଶିକି ରହିବ ମାନେ both biodegradable and non biodegradable ରହିବ what is the basic difference between the two ସେଠି only biodegradable ରହିବ ଏଠି both biodegradable it is both biodegradable degradable and non degradable ରହିବ and non degradable ରହିବ ଠିକ ଅଛି non biodegradable ରହିବ ଠିକ ଅଛି non biodegradable ରହିବ non biodegradable ରହିବ ଠିକ ଅଛି ହେଲା ଓକେ ନେକ୍ସଟ ଆମେ ଯିବା ହଉଛି ବିଓଡି ସିଓଡି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ସରିଗଲା ନେକ୍ସଟ ଯିବା ହଉଛି ୱେଟଲ୍ୟାଣ୍ଡ ବିଷୟରେ ଆମେ କଥା ହେଇନେ ୱେଟଲ୍ୟାଣ୍ଡ ବିଷୟରେ କଥା ହବା ଠିକ ଅଛି ୱେଟଲ୍ୟାଣ୍ଡ ଯଦି ପଚାରିଲା ହାର୍ମଫୁଲ ଆଲଗା ବ୍ଲୁ କେତେ ପ୍ରକାର କଲର ଅଛନ୍ତି ୟେସ୍ ବ୍ରାଉନ ଅଛି ରେଡ୍ ଅଛି ଗ୍ରୀନ୍ ଅଛି ଅଲ୍ ଦିସ୍ ଥିଙ୍ଗସ୍ ବ୍ରାଉନ ଅଛି ରେଡ୍ ଅଛି ଗ୍ରୀନ୍ ଅଛି ଖାଲି ଲେଖିଦେଇଥାଅ ଦରକାର ନାହିଁ ବ୍ରାଉନ ଅଛି ରେଡ୍ ଅଛି ଗ୍ରୀନ୍ ଅଛି ୱେଟଲ୍ୟାଣ୍ଡସରେ କଣ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଫାଷ୍ଟ ଜିନିଷ ମନେ ରଖ ଯେ ହଉଛି ତମର ମୋର ଦେନ୍ ହଉଛି ତମର 0.0.15% ଯଦି ହାଲକା ଚେଞ୍ଜ ହେଇଥିବ ଦେଖିଦବ ଆମେ ଯୋଉଟାକି ଅଲରେଡି କ୍ଲାସେସରେ କଭର କରିଥିଲେ ଏତିକି 0.15% ହଉଛି ପରସେଣ୍ଟ ଅଫ ଟୋଟାଲ କଣ୍ଟ୍ରିଜ ଜିଓଗ୍ରାଫି କଣ୍ଟ୍ରିଜ ହଉଛି ଜିଓଗ୍ରାଫିକାଲ ଏରିଆ ବା ଜିଓଗ୍ରାଫିକାଲ ଏରିଆ ଯାହା ବି ଲେଖି ନେଇପାର ହେଲା ଜିଓଗ୍ରାଫିକାଲ ଏରିଆ ହଉଛି ଓନଲି ୱେଟଲ୍ୟାଣ୍ଡସ ରେ ଯାଉଛି ଠିକ ଅଛି ଆଣ୍ଡ ୱେଟଲ୍ୟାଣ୍ଡସ ରେ କଣ ହେଲା ଯୋଉଟା ହଉଛି ସେମାନେ ଲେସ୍ ଦେନ୍ 3 ମିଟର ମୁଁ ସେ ଲାଷ୍ଟ କ୍ଲାସରେ କହିଥିଲି ସେଟା ହଉଛି 3 ମିଟର ଅଧିକ ହେଇଛି 6 ମିଟର ଯାଇକି ଦେଖିବ ଠିକ ଅଛି 70% ରୁ ଅଧିକା ହଉଛି ପ୍ୟାଡି କଲ୍ଟିଭେସନ ରେ ୟୁଜ ହଉଛି ହେଲା ରିସେଣ୍ଟ ଡାଟା ଦେଖିଦବ କେତେ ପ୍ୟାଡି କଲ୍ଟିଭେସନ ୟୁଜ ହଉଛି ଠିକ ଅଛି ଏଣ୍ଡ ସବୁବେଳେ ମନେ ରଖିଥାଅ ଯୋଉଟା କି ୟୁପିଏସସି ର କ୍ୱେଶ୍ଚନ ଇନଲ୍ୟାଣ୍ଡ ହଉଛି ୱେଟଲ୍ୟାଣ୍ଡ ହଉଛି ମୋର ଦ୍ୟାନ ଇନଲ୍ୟାଣ୍ଡ ୱେଟଲ୍ୟାଣ୍ଡସ ଗୁଡା ସବୁଠୁ ଅଧିକ ଅଛି କୋଷ୍ଟାଲ ଆମେ ସବୁବେଳେ ଭାବନ୍ତି ଯେ କୋଷ୍ଟାଲ ରେ ୱେଟଲ୍ୟାଣ୍ଡ ଅଧିକ ଅଛି ନୋ ଇଟ ଇଜ ଇନଲ୍ୟାଣ୍ଡ ରେ ଅଧିକ ଅଛି ଏଣ୍ଡ ମ୍ୟାନମେଡ ଅଧିକ ଅଛି ଦ୍ୟାନ ହଉଛି ନ୍ୟାଚୁରାଲ ଭେରି ଭେରି ଇମ୍ପୋର୍ଟାଣ୍ଟ ମ୍ୟାନମେଡ ଅଧିକ ଅଛି ଦ୍ୟାନ ନ୍ୟାଚୁରାଲ ତାହେଲେ ଫାର୍ଷ୍ଟ କଣ୍ଡିସନ ହଉଛି ତମେ ଦେଖ ଆଗରୁ 3 ମିଟର୍ସ ଥିଲା ଏବେ କଣ ଅଛି 3 ମିଟର୍ସ ହାଇଟ ରୁ ହାଇଟ ହେଲେ ତମର ସେଟାକୁ ୱେଟଲ୍ୟାଣ୍ଡ ରେ କନସିଡର କରାଯାଉଛି ଏବେକାର ଯୋଉ ନ୍ୟୁ ଡାଟା ହିସାବରେ ତମେ ଦେଖ ଇଟ ଇଜ 6 ମିଟର ଅର 3 ମିଟର୍ସ ତମ କାମ ହଉଛି ଯାଇକି ଦେଖ ସର୍ଚ୍ଚ କର ଠିକ ଅଛି ହେଲା ତ ଏଥିରେ କଣ ହେଇଥିବ କଣ୍ଡିସନ କଣ ଥିବ ରେୟାର ଏଣ୍ଡ ୟୁନିକ୍ ଥିବ ଅବଭିୟସଲି ରେୟାର ଏଣ୍ଡ ୟୁନିକ୍ ଥିବ ପାଖାପାଖି 20,000 ବର୍ଡସ କର ହଉଛି ହୋମ ଥିବ or at least 1% at least 1% of species को 1% of species ଏଠି ରହୁଥିବେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ତ ଏତିକି ରହିଲା ପରେ କଣ ହବ ତମର ହଉଛି ତମେ ଦେଖିବ ଯେ କୋଉଟା ହଉଛି କେତେ ପରସେଣ୍ଟ ମାନେ ଦ୍ୟାଟ ଇଜ କଲ୍ଡ 3 और ହଉଛି 6 ମିଟର ଦ୍ୟାଟ ଇଜ କଲ୍ଡ ତମେ ଦେଖ ତାପରେ ଫାର୍ଷ୍ଟ ଜିନିଷ ହଉଛି ପଚାରି ଦେଇପାରେ କଣ ନ୍ୟାସନାଲ ୱେଟଲ୍ୟାଣ୍ଡ କନଜରଭେସନ ପ୍ରୋଗ୍ରାମ କେବେ 1985 ରେ ହେଇଥିଲା 1985 ରେ ନ୍ୟାସନାଲ ୱେଟଲ୍ୟାଣ୍ଡ କନଜରଭେସନ ପ୍ରୋଗ୍ରାମ ନ୍ୟାସନାଲ ୱେଟଲ୍ୟାଣ୍ଡ କନଜରଭେସନ ପ୍ରୋଗ୍ରାମ କନଜରଭେସନ ପ୍ରୋଗ୍ରାମ ହେଇଥିଲା ଠିକ ଅଛି ସେଭଳିଆ ୱେଟଲ୍ୟାଣ୍ଡ ଆକ୍ଟ ଯଦି ପଚାରିଦବ କ୍ୱେଶ୍ଚନ ରିଲେଟେଡ ଏଠି ପଚାରିଦବ ୱେଟଲ୍ୟାଣ୍ଡ ଆକ୍ଟ ପଚାରିଦବ ଇସ୍ ୱେଟଲ୍ୟାଣ୍ଡ ଆକ୍ଟ କେବେ ହେଇଥିଲା 2010 ରେ ୱେଟଲ୍ୟାଣ୍ଡ ଆକ୍ଟ 2010 ରେ ହେଇଥିଲା ପଚାରିଦବ ସେଣ୍ଟ୍ରାଲ ୱେଟଲ୍ୟାଣ୍ଡ ହଉଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କଣ ଅଛି
सेंट्रल गवर्नमेंट होची मन रखता सब बड़े ओवरऑल कोऑर्डिनेशन करची ओवरऑल कोऑर्डिनेशन करूची whereas state government कौन करूची what is state government is doing state government is always management and implementation very important management implementation ठीक अछि wetland होची एति देखि दबा आ कोन केतेटा wetlands अछि पचार दे पर देखिबो जाके एग्जैक्ट नंबर देखिबो ठीक अछि रामसर wetland रे बे केते हमें wetland विषय मल्टीपल टाइम्स कथा हिसाब रामसर wetland रे हमें होची wetland रे हमें कोन होची एबे होची 100 नंबर wetland हैला रामसर wetland रामसर विषय हमें कथा हिसाब से रामसर 100 नंबर wetland रो ना होची चाहेकि लेखो इट इज योर ड्यूटी ठीक अछि रिसेंट हेछि हैला ठीक अछि 3 4 दिन 5 दिन तळे हेछि हैला सो एबे होची तमरा हमें जिबा मैनग्रोव्स सब फास्ट जिनिस होची इट इज ट्रॉपिकल एंड सब ट्रॉपिकल ऑब्वियसली कर देथिले मैनग्रोव्स टा कवर कर देथिले मैनग्रोव्स टा कवर कर देथिले ऑब्वियसली आ टिके तले जदि कवर कर देथिले कवर कर दिए इन केस मिस इट इज ट्रॉपिकल एंड सब ट्रॉपिकल लेवल ट्रॉपिकल प्लस सब ट्रॉपिकल लेवल देखाउची इक्वेटर ले देखा जाउनी बहुत इंपोर्टेंट एवरग्रीन वेरी इंपोर्टेंट नॉट सेमी एवरग्रीन इट इज एवरग्रीन ठीक अछि वेरी इंपोर्टेंट यार ब्लाइंड रूट्स रहुची ब्लाइंड रूट्स जोटा ब्लाइंड रूट्स माने तमे जाके देखिबो एमते एमते बाहर थिबो एमते पानी भीतर एमते टुटु बाहर थिबो होला देखो होला मु जदी हबो इमेज अटैच कर दी मो पाखर अछि होला बा न्यूमोट्रोपर्स का होला न्यूमोट्रोपर्स ठीक अछि ठीक अछि न्यूमोट्रोफर्स हला जोटा यूज कोन करा होची रेस्पिरेशन में बहुत इंपोर्टेंट से पछारियो ब्लाइंड रूट बा न्यूमोट्रोपर्स कोन पाई कोन होची रेस्पिरेशन इट इज फॉर रेस्पिरेशन ठीक अछि न्यूमोट्रोपर्स ठीक अछि ब्लाइंड रूट्स देन होची वीवी पैरिटी नेक्स्ट होची वीवी पैरिटी इज फॉर होची सील्ड होची जेहेतु से माने पानी भीतर रहउचंती ठीक अछि ताले कोन बस डिफिकल्ट होबो से मानको सर्वाइव करे पे सेट पे सीड होची ऑटोमेटिकली जर्मिनेट हिजो इन द ट्री जर्मिनेट हिजो इन द ट्री which is entry okay very important and so बहुत important last but not the list which is slit root बहुत important slit root माने से कोन हेतबो जत्ते बडे से गोटे गोटे एमते बाहर दिबो ठीक अछि एमते गोटे गछटा हला तार जो मान तार सब एमते बाहर दिबो ठीक अछि सिरो एटा सपोर्ट दा पई हला to provide strength बस support to provide strength बहुत important kan strength नहले हेबो केमती स्ट्रेंथ नहले हेबो केमती ठीक अछि मु केवल एग्जाम पे कहूची डिटेल रे कहूने डिटेल रे बहुत जिंस कहितांती चिक फिगर करितांती ऑल दिस थिंग्स करितांती ठीक अछि प्रैक्टिस करितांती ऑब्जर्व फ्रेश वाटर फ्रॉम ब्रैकिश वाटर ठीक अछि फ्रेश वाटर फ्रॉम ब्रैकिश वाटर ठीक अछि वेरी इंपोर्टेंट फ्रेश वाटर फ्रॉम ब्रैकिश वाटर वेरी इंपोर्टेंट एंड होची तमरो कोन होची एथिरे आउ गोटे जिंस मिस करि गली तार गोटे लिप्स गुडा होची थिक थाए लिप्स गुडा होची थिक थाए काहे ना सेतरे सॉल्ट सिक्रेटिंग ग्लैंड गुडा थाए हला थिक थाए काहे ना सेतरे सॉल्ट सिक्रेटिंग ग्लैंड सब थाए सॉल्ट सिक्रेटिंग ग्लैंड सब थाए वेरी इंपोर्टेंट सॉल्ट सिक्रेटिंग ग्लैंड सब थाए ओके सबुठ बड़ नंबर किए अछि सुंदरबन एगुडा सब कहितले जाके देखो सुंदरबन ठीक अछि देन सेकंड नंबर अछि भितरकनिका एटा होछि एक नंबर अछि जाके हमर ओडिसा रो होछि तमर मैनग्रोव में 6 नंबर अछि फर्स्ट किए अछि ऑब्वियसली वेस्ट बंगाल अछि सेकंड किए अछि गुजरात अछि थर्ड फोर्थ फिफ्थ देखो जाके थर्ड रे अंडमान अछि ना आंध्र प्रदेश अछि ना महाराष्ट्र अछि जाके देखो ठीक अछि तापर होछि गोदावरी कृष्णा बेसिन तापर होछि कावेरी एरिया रे ठीक अछि तापर होछि ऑब्वियसली 5 होछि महाराष्ट्र गोवा आमठु बड़ महाराष्ट्र एंड गोवा रे ठीक अछि तापर होछि गुजरात रो कोरी क्रिक बा कच्छ गुजरात कोरी क्रिक सब जिंस ओडा जो गुजरात कच्छ एंड कोरी क्रिक ऑल दिस थिंग देन होछि ऑब्वियसली एंकोड बेस इंपोर्टेंट होछि अंडमान निकोबर ठीक अछि अंडमान एंड निकोबर वेरी इंपोर्टेंट ऑलरेडी आई थिंक कवर एकला हला যদি क्वेश्चन पचार दे पारे कोन सब डिक्रीज करछि पिछावरम तमिलनाडु अछि सेतर जो मैनग्रोव डिक्रीज करछि पिछावरम मैनग्रोव सोछि जहा ऑफिशियल एबेकर स्टेटस म जाने पिछावरम मैनग्रोव होछि डिक्रीज करछि ठीक अछि पिछावरम मैनग्रोव होछि डिक्रीज करछि वेरी इंपोर्टेंट नेक्स्ट बा होछि कोरल रीफ्स कोरल रीफ्स कोरल रीफ्स कोन होछि गोटे होछि लिविंग बा सिम्बायोसिस algae आ कोरल होछि ओनली हार्ड कोरल टू डू माने ओनली हार्ड कोरल मींस it is first ଜିନିଷ ହଉଛି living or symbiotic relationship first ଜିନିଷ living ମାନେ not dead it is living ହେଇଥିବ and symbiotic relationship ହେଇଥିବ symbiotic relationship ଯେମିତି ତମର ହଉଛି algae ଯୋଉଥିରେ ହଉଛି algae ଗୋଟେ ହଉଛି algae and corals ମିଶିକି ରହୁଥିବ ଠିକ ଅଛି algae and corals ଠିକ ଅଛି ଏଥିରେ କଣ
मेन जिनिଷ ୟାକୁ କଣ କରାହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ପଚାରିବ ଯୋଉଟା କି ଟ୍ରପିକାଲ ରେନ୍ ଫରେଷ୍ଟ ଅଫ ସି ମଧ୍ୟ କୁହାଯାଏ ଇଟ୍ ଇଜ କଲ୍ଡ ଆସ୍ ଟ୍ରପିକାଲ ରେନ୍ ଫରେଷ୍ଟ ଏବେ ୱାର୍ଲଡ ର ରେନ୍ ଫରେଷ୍ଟ କୋଉଟା କୁହାଯାଏ ତ ହଉଛି କୋଉଟା କୁହାଯାଏ ଯାଇକି ଦେଖ ଟ୍ରପିକାଲ ରେନ୍ ଫରେଷ୍ଟ ଅଫ ସି ଠିକ ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ତାପରେ ହଉଛି ଏୟାର କଣ୍ଡିସନ କଣ ଇଟ ହାଜ ଟୁ ବି ସ୍ୟାଲୋ ଯୋଉଟା କି 18 ରୁ 27 ମିଟର ହବା ଦରକାର 18 ବହୁତ ବହୁତ ଇମ୍ପୋର୍ଟାଣ୍ଟ ଓଏସ ରେ ପଚାରି ସାରିଲାଣି ଇଟ ହାଜ ଟୁ ବି ସ୍ୟାଲୋ ଠିକ ଅଛି एंड टेम्परेचर टा टिके देखिबो जाएंगे एटे समर अराउंड सब जगह लिखा है 25 डिग्री सेल्सियस को 27 डिग्री सेल्सियस जाएंगे देखो हला ठीक अछि मैं मोस्टली 27 डिग्री सेल्सियस सब वेरी करछि ठीक है देखो माने एक्चुअली इट इज समर अराउंड माने एक्चुअली इट इज 20 डिग्री सेल्सियस रो 25 डिग्री सेल्सियस जहां ये हिसाब रे किंतु जो अपर एंड टा वेरी करछि 25 की जगह लगे 27 की जगह लगे छै देखिबो 18 27 होछि मीटर हाइट रे that is called shallow height हल्का वार्म हल्का वार्म वाटर थी ठीक है हल्का वार्म एंड हैज टू बी क्लीन वाटर क्लीन वाटर यही तीनटा कंडीशन हेले ही कोरल लीफ सर्वाइव करियो दैट इज द फर्स्ट थिंग ठीक अछि कोरल लीफ डिक्रीज हेबार कारण कोन डिक्रीज हमारा कारण होची इंक्रीज और डिक्रीज इन टेम्परेचर एग्जाम में जो पचाला इंक्रीज इन टेम्परेचर यस डिक्रीज इन टेम्परेचर यस धरा जो सालिनिटी इंक्रीज डिक्रीज नो सालिनिटी तबडे इंक्रीज ही करियो वेरी वेरी इंपोर्टेंट ठीक अछि एसिडिफिकेशन इंक्रीज करियो ठीक अछि यूट्रोफिकेशन ऑब्वियसली यूट्रोफिकेशन कोन हबो इंक्रीज हला माने ताको मिलिबन ठीक अछि सेडिमेंटेशन माने बाली जाके जमी जीवो सेडिमेंटेशन दैट इज आल्सो इंक्रीज ठीक अछि ऑल दिस थिंग्स हेले हबो तापरे हमर एथरे कोन जानिबार अछि इंपोर्टेंट होची दैट इज फोर टाइप ऑफ इंपोर्टेंट अछि गोटे होची फ्रिंज कोरल्स ओके फ्रिंज कोरल्स कोदर अछि अंडमान रे अछि अंडमान ठीक अछि अंडमान जोटा होची कंटीन्यूअस बा होची कंटीन्यूअस शोर रे अछि ठीक अछि दैट इज प्रेजेंट इन कंटीन्यूअस शोर जोटा होची कंटिन्यूटी रे अछि अंडमान रे अछि कंटीन्यूअस शोर रे अछि ठीक अछि हला देन पैच नेम इटसेल्फ को जोटा पैच हे किथिबो पैच रिप्स एकदम ठीक अछि मेनली एटा को जगह रहउछि दैट इज गल्फ ऑफ मन्नार एंड पाक बे गल्फ ऑफ मन्नार एंड पाक बे बहुत बहुत इंपोर्टेंट पाक बे दैट इज अनदर इज बैरियर माने बैरियर भले हे किथिबो ठीक अछि बैरियर बैरियर रीफ जोटा कहला बैरियर रीफ होउछि तमर गोटे बैरियर भले क्रिएट करथो सो इट इज दैट इज लाइक रन पैरेलल टू शोर लाइन हैला जोटा कि हमर देखा होछि निकोबार एंड लैक्साद्वीप ठीक अछि लास्ट बट नॉट द लीस्ट होछि अटोल बहुत बहुत इंपोर्टेंट इट लुक्स लाइक ए हॉर्स शू शेप ठीक अछि जोटा कि तमर निकोबार जोटा होची तुम निकोबार प्लस लैक्साद्वीप रहुची वेरी वेरी इंपोर्टेंट ओके सरला एतिकी क्वेश्चन एबे यूपीएससी रे जोटा पचाउची मे भी तुमको सही हिसाब पचार दे पारे हला मने रख बेस इरोजन किए बेस इरोजन सबटु कम करूची बेस इरोजन के कम करूची कोरल रीफ करूची मैनग्रोव्स करूची वेटलैंड करूची सी ग्रास भी करूची मन रही गला सी ग्रास ठीक अछि सी ग्रास माने जो लंबा लंबा थिबो ग्रास गुडा सी रे ठीक अछि धर जो न्यूट्रिएंट पचार न्यूट्रिएंट रिसाइक्लिंग के कहउछते न्यूट्रिएंट रिसाइक्लिंग हु इज डूइंग इट न्यूट्रिएंट रिसाइक्लिंग इज डन बाय तमर कोन हबो वेटलैंड्स मैनग्रोव्स एंड सी ग्रास वेरी वेरी इंपोर्टेंट वेटलैंड मैनग्रोव्स एंड सी ग्रास तापरे होची जदि पचारला रिचार्ज वाटर रिचार्ज and purification. Water research and purification is normally done by water purification is normally done by Kona. That is wetland. That is wetland. Okay. तापरे हमକୁ ଖାଲି ଏତିକି ଜିନିଷ ଜାଣିବାର ଅଛି ଯେ ହଉଛି ଆଉ କିଛି ଦରକାର ନାହିଁ ସରିଗଲା ଏତିକି ଜିନିଷ ହେଇଗଲା ଠିକ ଅଛି ଓକେ ଟିକେ ମୁଁ ପାଣି ପିଇଦିଏ ତାପରେ ଆମେ ଟିକେ ପଲ୍ୟୁସନ ଟା ସାରିଦବା ଏପଟ ସବଜେକ୍ଟ ଟା ସାରିଦବା pollution pollution pollutions kind of pollution ठीक ଅଛି pollution ରେ ଆମେ କଣ କଭର କରିବା pollution ଆମେ କଭର କରିବା
ପ୍ରାୟତଃ ମୁଁ ସବୁ କରିଦେଇଥିଲି NO2 SO2 କରିଦେଇଥିଲି CO ପାର୍ଟିକୁଲାର ମ୍ୟାଟର CO2 ହାଇଡ୍ରୋକାର୍ବନ ଲେଡ୍ ଏଗୁଡା ସବୁ କରିଦେଇଥିଲି ଏଗୁଡା ମୁଁ ଆଉ ସେ ବିଷୟରେ ଡିସ୍କସନ କରୁନି ସିଧା ଆମେ ଷ୍ଟାର୍ଟ କରିବା ଅଲରେଡି କ୍ଲାसेस ଗୁଡା ସରିଯାଇଛି ତ ଏଗୁଡା ବିଷୟରେ ଆମେ ଷ୍ଟାର୍ଟ କରି କିଛି ମାନେ ଟାଇମ ୱେଷ୍ଟ କରି କିଛି ଲାଭ ନୁହେଁ ନ୍ୟାସନାଲ ଆମ୍ବିଏଣ୍ଟ ଏୟାର କ୍ୱାଲିଟି ଷ୍ଟାଣ୍ଡାର୍ଡ ଆମେ ଯିବା ଠିକ ଅଛି ଯୋଉଟା କି ତମର ନ୍ୟାସନାଲ ନ୍ୟାସନାଲ ଆମ୍ବିଏଣ୍ଟ ଏୟାର କ୍ୱାଲିଟି ଠିକ ଅଛି ନ୍ୟାସନାଲ ଆମ୍ବିଏଣ୍ଟ ଏୟାର କ୍ୱାଲିଟି ଷ୍ଟାଣ୍ଡାର୍ଡ ଯୋଉଟା କି ତମର ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଅଣ୍ଡର ଅଛି ଦ୍ୟାଟ ଇଜ କଲ୍ଡ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଅଣ୍ଡର ଅଛି ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ ଆକ୍ଟ ଅଣ୍ଡର 1986 ଅଣ୍ଡର ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଠିକ ଅଛି ଏଥିରେ କିଏ କିଏ ଆସୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ NOx ଆସୁଛି ଦେଖିବ କିଏ ନାହିଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ NOx ଆସୁଛି SOx ଆସୁଛି PM2.5 PM10 CO ହେଲା କିନ୍ତୁ CO2 ଆସୁନି ବହୁତ ବହୁତ ଇମ୍ପୋର୍ଟାଣ୍ଟ CO2 ଆସୁନାହିଁ CO2 ମେଜର କରୁନାହାନ୍ତି O3 ମେଜର କରୁଛନ୍ତି NH3 ମେଜର କରୁଛନ୍ତି ଲେଡ୍ ମେଜର କରୁଛନ୍ତି ଠିକ ଅଛି ତାପରେ ହଉଛି ଏଗୁଡା ହଉଛି ଇମ୍ପୋର୍ଟାଣ୍ଟ ଆମେ ଯୋଉଟା କି ନର୍ମାଲ ପଲ୍ୟୁସନ ବିଷୟରେ ଶୁଣୁଛେ ଆଉ କଣ ମେଜର କରୁଛନ୍ତି ସେମାନେ ଆମୋନିଆ ବି ମେଜର କରୁଛନ୍ତି ଆମୋନିଆ ଭେରି ଭେରି ଇମ୍ପୋର୍ଟାଣ୍ଟ ଠିକ ଅଛି ଆମୋନିଆ ହେଇଗଲା ତାପରେ ଆମୋନିଆ ତ ଏଠି କରିଦେଲି ନା ଆମୋନିଆ ଟା କରିଦେଲି ଆର୍ମଟା ଦରକାର ନାହିଁ ଆମେ ଆଣିବା ହଉଛି ତାପରେ ଅନ୍ୟ ଗୁଡା ଯେମିତି ହଉଛି ବେଞ୍ଜିନ ପଟୁ ଯୋଉଟା ସିଗାରେଟ ରୁ ବାହାରୁଛି ତାପରେ ବେଞ୍ଜୋପ୍ରାଇନ ଦ୍ୟାଟ ଇଜ କଲ୍ଡ ବେଞ୍ଜୋପ୍ରାଇନ ଠିକ ଅଛି ବେଞ୍ଜୋପ୍ରାଇନ ତାପରେ ହଉଛି ନିକେଲ କେତେ ଜଣ କେତେଟା ହେଲା ନିକେଲ ଆଣ୍ଡ ଆର୍ସେନିକ ଇଏ 4 ସିଏ 4 ସିଏ 4 କେତେଟା ହେଲା ଟୋଟାଲ 12 ପଚାରିବ 12ଟା ଭିତରୁ କଣ 12 ଭିତରୁ ନାହିଁ କୋଉଟା ଇମ୍ପୋର୍ଟାଣ୍ଟ କହିଦଉଛି ଗୋଟେ CO2 ନାହିଁ CO2 ନାହିଁ ସ୍ମୋଗ ନାହିଁ ତାପରେ CFC ନାହିଁ CH4 ନାହିଁ ଏଗୁଡା ମନେ ରଖିତେ ପଚାରିଦବ ଆନ୍ସରରେ ଯେ କୋଉଟା ନାହିଁ ଠିକ ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ତାପରେ ହଉଛି ତମର ଯିବା ହଉଛି ଫ୍ଲାଇ ଆସ୍ ହେଲା ଏବେ ହଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉଟା ଆସିଛି AQI ମନେ ରଖିଥା AQI ରେ ଟିକେ ଦେଖିଦବ କଣ କଣ ଯାଉଛି AQI ରେ ହଉଛି ତୁମର ହଉଛି 24 ଆୱାର୍ସ ଅପଡେଟ୍ ହଉଛି 24 ଆୱାର୍ସ ଅପଡେଟ୍ ହଉଛି 24 ଆୱାର୍ସ ଅପଡେଟ୍ ହଉଛି ଠିକ ଅଛି ଏଣ୍ଡ ହଉଛି ଟିକେ ଗୋଟେ ସେକେଣ୍ଡ ରହିଲ ଓକେ ଓକେ ଠିକ ଅଛି एंड होची एलईडी डिस्प्ले रहुची दैट इज कॉल्ड एलईडी डिस्प्ले भी रहुची ठीक बड़ा अच्छा तुम देखियो कलर कोडिंग भी दिया है ऑल दिस थिंग्स तुम देखि दबो ठीक अछि ओके तापरे होची गोटे बहुत इंपोर्टेंट जिनिस ମୁଁ କହି ଦଉଛି ଗୋଟେ ସଫର ଗୋଟେ ସିଷ୍ଟମ ଯୋଉଟା ଅଛି दैट इज कॉल्ड सिस्टम ऑफ एयर क्वालिटी एंड वेदर फोरकास्टिंग ହେଲା ସିଷ୍ଟମ ଅଫ ଏୟାର କ୍ୱାଲିଟି ଆଉ ୱେଦର ଫୋରକାଷ୍ଟିଂ ଯୋଉଥିରେ କି ୟୁଭି ଇଣ୍ଡେକ୍ସ ପଚାରି ଦେଇପାରେ ୟୁଭି ଇଣ୍ଡେକ୍ସ କୁ ସେ ଟ୍ରାକ୍ କରୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଠିକ ଅଛି ପାର୍ଟିକୁଲାର ମ୍ୟାଟର 1 କୁ ବି ସେ ଟ୍ରାକ୍ କରୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ମର୍କ୍ୟୁରୀ କୁ ବି କରୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ମର୍କ୍ୟୁରୀ କୁ କରୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଷ୍ଟ ବଟ୍ ନଟ୍ ଦି ଲିଷ୍ଟ ଇଜ ବ୍ଲାକ୍ କାର୍ବନ କୁ ବି କରୁଛି ବ୍ଲାକ୍ କାର୍ବନ କୁ ବି କରୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡା ସେଥିରେ କଭର ହଉନି କିନ୍ତୁ ଏଗୁଡା ସଫରରେ କଭର ହଉଛି ଠିକ ଅଛି ଆଉ କିଛି ଏଥିରେ ଜାଣିବା ଦରକାର ନାହିଁ ନେକ୍ସଟ ଯିବା ଫ୍ଲାଇ ଆସ୍ ର କମ୍ପୋଜିସନ ପଚାରିଥିଲା ୟୁପିଏସ୍ ରେ ତମର ବି ପଚାରି ଦେଇପାରେ ଆଉ ନର୍ମାଲି ଇଟ୍ ଇଜ ଇମ୍ପୋର୍ଟାଣ୍ଟ Al2O3 ଏଥର ବି ପଡିଛି ଓପିଏସ୍ ରେ SiO2 CaCO3 ନଟ୍ କମ୍ପୋଜିସନ ତା ବିଷୟରେ ପଡିଛି CaCO3 ନଟ୍ 2 Al2O3 SiO2 CaCO3 ଠିକ ଅଛି ଏଥିରେ କଣ କରା ହଉଛି ବ୍ରିକ୍ସ ଘର ପାଇଁ ବ୍ରିକ୍ସ ବନା ହଉଛି ଠିକ ଅଛି ତାପରେ ହଉଛି ଏଗ୍ରିକଲଚର ରେ କରା ହଉଛି ଏଗ୍ରିକଲଚର କରାହେଲେ ହାୟର ୱାଟର ହୋଲ୍ଡିଂ କାପାସିଟି ହାୟର ୱାଟର ହୋଲ୍ଡିଂ କାପାସିଟି ତାପରେ ୱେଟଲ୍ୟାଣ୍ଡସ୍ ଗୁଡାକ ପାଇଁ ବି ୟୁଜ କରାହଉଛି ୱେଟଲ୍ୟାଣ୍ଡସ୍ ଗୁଡାକ ପାଇଁ ୟୁଜ କରାହଉଛି ଠିକ ଅଛି ତାପରେ ରିକ୍ଲେମ କରିବା ପାଇଁ କିଛି ରିକ୍ଲେମେସନ ଅଫ ସମ୍ ପ୍ଲେସେସ୍ ଲ୍ୟାଣ୍ଡସ୍ ଗୁଡା ବି କରାହଉଛି ତାପରେ ସିମେଣ୍ଟ ଇଣ୍ଡଷ୍ଟ୍ରି ବହୁତ ୟୁଜ କରାହଉଛି ସିମେଣ୍ଟ ଇଣ୍ଡଷ୍ଟ୍ରି ଦେନ୍ ରୋଡ କନଷ୍ଟ୍ରକ୍ସନ ତାପରେ ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା ଏତିକି ଦେଖିଦବ ହେଲା ତାପରେ ହଉଛି ଭାରତ ଷ୍ଟେଜ ବିଷୟରେ ଯଦି ପଚାରିଥିଲା ଭାରତ ଷ୍ଟେଜ ବିଷୟରେ ଆଇ ଥିଙ୍କ ଡିସ୍କସନ କରିଥିଲେ ଭାରତ ଷ୍ଟେଜ ଯୋଉଟା ଆମର 6 ଚାଲିଛି 6 ରେ ଆମର ନର୍ମାଲି ପୁରା ଷ୍ଟ୍ରେସ୍ କାହାକୁ କାହାକୁ ଦିଆହଉଛି NOx ଦିଆହଉଛି SOx କୁ କେମିତି କମ କରାଯିବ ଦିଆହଉଛି CO କୁ କେମିତି କରାଯିବ ପାର୍ଟିକୁଲାର ମ୍ୟାଟର ଏ ପାଞ୍ଚଟା ହଉଛି ମେଜର ଜିନିଷ ହଉଛି ଚାଲିଛି କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରୁଛନ୍ତି ହେଲା ଠିକ ଅଛି ତାପରେ ଆମେ ଟିକେ ପଳେଇବା ହଉଛି ଅନ୍ୟ ଜାଗାକୁ ଡିଜିଜେସ୍ ଗୁଡାକୁ ପଳେଇବା ଡିଜିଜେସ୍ ହେଲା ଡିଜିଜେସ୍ ହଉଛି ଫାର୍ଷ୍ଟ ଜିନିଷ ହଉଛି ମର୍କ୍ୟୁରୀ ଯୋଉଟା ମିନିମାତା ଯୋଉଟା ଜାପାନରେ ଦେଖାଇଥିଲା ଏମ୍ ଫର ମର୍କ୍ୟୁରୀ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମର୍କ୍ୟୁରୀ ହଉଛି ମିନିମାତା
ମିନିମାତା ଠିକ ଅଛି ମିନିମାତା ହଉଛି ତା ନାଁ ହିସାବରେ ହେଇଥିଲା ଯୋଉଠି କି ନର୍ମାଲି ମର୍କ୍ୟୁରୀ ହେଲେ କଣ ହବ ବ୍ରେନ ଡ୍ୟାମେଜ ହବ ଠିକ ଅଛି ବ୍ରେନ ଡ୍ୟାମେଜ କାହିଁକି ନା ସେଇ ଜାଗାରେ ଦେଖା ହେଇଥିଲା ବୋଲି ଦ୍ୟାଟ୍ସ କଲ୍ଡ ମିନିମାତା ଡିଜିଜେସ୍ ଠିକ ଅଛି କ୍ୟାଡମିୟମ ରେ କଣ ହବ କ୍ୟାଡମିୟମ ରେ ହବ ଇତାଇ ଇତାଇ ଭେରି ଭେରି ଇମ୍ପୋର୍ଟାଣ୍ଟ ବା ଆଉଚ ଆଉଚ ଇତାଇ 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 ଅର୍ ଆଉଚ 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 ଓକେ ସୋ ହଉଛି ଏଇଟା ଦେଖିଦବ ଡିଜିଜେସ୍ ତାପରେ ହଉଛି ତମ କାମ ହଉଛି ଆର୍ସେନିକ ତମେ ଯାଇକି ଦେଖ ଆର୍ସେନିକ ଟା ହଉଛି ୱେଷ୍ଟବେଙ୍ଗଲ ଅଧିକ ଦେଖା ହଉଛି ନା ନାଇଟ୍ରା ହଉଛି ଫ୍ଲୋରାଇଡ ଟା ୱେଷ୍ଟବେଙ୍ଗଲ ଅଧିକ ଦେଖା ହଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯାଇକି ଦେଖିବ ହେଲା ମତେ କହିବ ଏଣ୍ଡ ଆର୍ସେନିକ ଆମ ଏରିଆରେ ଗୋଟେ ଦେଖା ହଉଛି ତମ ମୁଁ କହିଦେଲି ଗୋଟେ ମାନେ ଟ୍ରିକ୍ କହିଦେଲି ତମେ ଯାଇକି ଦେଖିବ ଠିକ ଅଛି ବ୍ଲାକ୍ ଫୁଡ୍ ଡିଜିଜେସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ବ୍ଲାକ୍ ଫୁଡ୍ ଡିଜିଜେସ୍ ଏଣ୍ଡ ଏଥିରେ କଣ ହଉଛି ମାନେ ଏଥିରେ କ୍ୟାନ୍ସର ତ ପାଖାପାଖି ସବୁଥିରେ ହଉଛି ଏଥିରେ ବି କ୍ୟାନ୍ସର ହଉଛି ଏଥିରେ ବି କ୍ୟାନ୍ସର ହଉଛି ଦ୍ୟାଟ ପୁଣି ସ୍କିନ୍ ଆଣ୍ଡ ଲଙ୍ଗ କ୍ୟାନ୍ସର ହେଲା ମାନେ କ୍ୟାନ୍ସରଟା କମନ ଲେଖିଦଉଛି ହେଲା ଠିକ ଅଛି ଆର୍ସେନିକ ତାପରେ ହଉଛି ଫ୍ଲୋରାଇଡ ଫ୍ଲୋରାଇଡ ଟା ହଉଛି ନର୍ମାଲି ତମର କୋଉଠି ଦେଖାଯାଏ ଗୁଜରାଟ ରାଜସ୍ଥାନ ପାଖରେ ଗୋଟେ ହଉଛି ଆର୍ସେନିକ ମାନେ ଏମିତି ଏମିତି ହେଲା ଏମିତି ଆମର ଏଇପଟେ ହଉଛି ଆର୍ସେନିକ ଦେଖାଗଲା ତାଙ୍କର ସେପଟେ ହଉଛି ଫ୍ଲୋରାଇଡ ଦେଖାଗଲା ଫ୍ଲୋରାଇଡ ହବ କଣ ଫ୍ଲୋରୋସିସ୍ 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 ଇଜ ଅଲସୋ କଣ ହୁଏ ଯୋଉଥିରେ କି ତମର ଦାନ୍ତ ପ୍ରୋବ୍ଲେମ ଟିଥ୍ ଡିଫର୍ମିଟି ଟିଥ୍ ଖସିଯିବ ଠିକ ଅଛି ଟିଥ୍ ଡିଫର୍ମିଟି ଡିଫର୍ମିଟି ଫାର୍ଷ୍ଟ ଜିନିଷ ଦେନ୍ ହଉଛି ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ହବ ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ ୱିଲ୍ ହାପେନ୍ ଦେନ୍ ହଉଛି ତମର କଣ ହବ ନ୍ୟୁରୋମସ୍କୁଲାର ପ୍ରୋବ୍ଲେମ ହବ ନ୍ୟୁରୋମସ୍କୁଲାର ପ୍ରୋବ୍ଲେମ ବହୁତ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁରୋମସ୍କୁଲାର ପ୍ରୋବ୍ଲେମ all these things will happen due to ତମର less number of fluoride then ହଉଛି ନାଇଟ୍ରେଟ୍ ଆମେ ପଢି ପାରୁଛେ ନାଇଁ ନାଇଟ୍ରେଟ୍ କଣ ଲାଷ୍ଟ ହଉଛି ନାଇଟ୍ରାଇଟ୍ or ନାଇଟ୍ରେଟ୍ ଠିକ ଅଛି ଏଥିରେ ହଉଛି ବ୍ଲୁ ବେବି ସିଣ୍ଡ୍ରୋମ ଖାଲି ମନେ ରଖ ଇଟ୍ ଇଜ ବ୍ଲୁ ବେବି ସିଣ୍ଡ୍ରୋମ ବ୍ଲୁ ବେବି ସିଣ୍ଡ୍ରୋମ ବ୍ଲୁ ବେବି ସିଣ୍ଡ୍ରୋମ ଭେରି ଭେରି ଇମ୍ପୋର୍ଟାଣ୍ଟ ବ୍ଲୁ ବେବି ସିଣ୍ଡ୍ରୋମ ଏତିକି ମନେ ରଖିବ ଦ୍ୟାଟ୍ ଇଜ ଇମ୍ପୋର୍ଟାଣ୍ଟ ହେଲା ତାପରେ ତମ କାମ ହଉଛି ରେଡିଓ ଆକ୍ଟିଭିଟି ଆୟନାଇଜିଂ ଏଣ୍ଡ ନନ୍ ଆୟନାଇଜିଂ ଉପରେ କହିଦେବି ତମେ ଦେଖো আলফা পার্টিকেল বিটা পার্টিকেল গামা পার্টিকেল ইয়ে পেনিট্রেট କରିପାରେ না হালকা পেনিট্রেট করে পেনিট্রেট କରିପାରେ ତ ୟାର ଇମ୍ପାକ୍ଟ କଣ କଣ ରହୁଛି ସେଇଟା ଦେଖିଦବ ଠିକ ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ତାପରେ ହଉଛି ନନ୍ ଏନର୍ଜି ବିଷୟରେ କଥା ହବା ଦରକାର ନୁହେଁ ୟୁଏଷ୍ଟ ବିଷୟରେ କଥା ହେଇଯିବା ୟୁଏଷ୍ଟ ର ମୁଁ ଗୋଟେ ବଢିଆ ଫର୍ମୁଲା ଦଉଛି ମନେ ରଖ ସିବିଏସସି ଏମଏଲଏ ମାନେ ସିବିଏସସି ର ଏମଏଲଏ ହଉଛି ଆନ୍ଧ୍ରପ୍ରଦେଶରେ ଅଛି କଣ ହେଲା ସିବିଏସସି ସି ହଉଛି କାଡମିୟମ ଫାର୍ଷ୍ଟ ହଉଛି କାଡମିୟମ ତାପରେ ହଉଛି ବେରିଲିୟମ ଠିକ ଅଛି ବେରିଲିୟମ ଲେଖୁନି ମୁଁ ସବୁ ଜିନିଷ ବେରିଲିୟମ ଲେଖିବ ତାପରେ ହଉଛି ସେଲେନିୟମ ତାପରେ ହଉଛି ତମର ହଉଛି କ୍ରୋମିୟମ ତାପରେ ହଉଛି ଏମ୍ ଫର ମର୍କ୍ୟୁରୀ ଏଲ ଫର ଲେଡ ଏ ଫର ହଉଛି ଆର୍ସେନିକ ଏ ଫର ଏଟା କଣ ହବ ଦ୍ୟାଟ ଇଜ କଲ୍ଡ ଆର୍ଗନ ଏଇଟା ହଉଛି ପ୍ଲୁଟୋନିୟମ ଠିକ ଅଛି ପ୍ଲୁଟୋନିୟମ ଯାଇକି ଦେଖିବ ଆଉ ଇଣ୍ଡିଆର ରାଙ୍କିଙ୍ଗ ଦେଖିବ ତମ କାମ ହଉଛି ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି ଯୋଉଥିରେ ଡମ୍ପ ହଉଛି ୟୁଏସ ରାଙ୍କିଙ୍ଗ ପଚାରିଦବ ୟୁଏସ ଡମ୍ପିଙ୍ଗ ବା ୟୁଏସ ଜେନେରେସନରେ କେତେ ନମ୍ବର ରାଙ୍କିଙ୍ଗ ଅଛି ୟୁଏସ ଜେନେରେସନରେ କେତେ ନମ୍ବର ରାଙ୍କିଙ୍ଗ ଅଛି ଇଟ୍ ଇଜ ୟୁର ଜବ ଟୁ ସି ଦିସ୍ ପାର୍ଟ ଓକେ ହେଲା ଆଉ ତମର ତାପରେ ଆମେ ଯିବା ହଉଛି ଅନ୍ୟ ପାର୍ଟ ଗୁଡାକ ଅନ୍ୟ ପାର୍ଟରେ କଣ ହଉଛି ଗୋଟେ ବଢିଆ ଜିନିଷ ହଉଛି ମନେ ରଖିଥ ଧରାଯାଉ କୋଉ ଜାଗାରେ ବି ଦେଲା ହଉଛି ପାଇରୋଲିସିସ୍ ଦେଲା ପାଇରୋଲିସିସ୍ ମିନ୍ସ ଅଲୱେଜ ରିମେମ୍ବର କଣ୍ଟ୍ରୋଲ୍ଡ ଇଟ୍ ଇଜ ବର୍ନିଂ ବଟ୍ ଇଟ୍ ଇଜ ଆଇଦର absence of oxygen or controlled oxygen ମାନେ ସବୁବେଳେ ମନେ ରଖ ଇଟ୍ ଇଜ କମ୍ବସନ ହୁଏ ମାନେ ପ୍ରପର କମ୍ବସନ କରିବା ପାଇଁ କିଛି କଣ୍ଟ୍ରୋଲ୍ଡ ଅକ୍ସିଜେନ କରାଯାଏ କମ୍ବସନ କରାଯାଏ यूजिंग कंट्रोल्ड ऑक्सीजन ठीक है कंट्रोल्ड ऑक्सीजन वेरी वेरी इंपोर्टेंट कंट्रोल्ड ऑक्सीजन इज वेरी वेरी इंपोर्टेंट ठीक अच्छे से होची भर्मी कल्चर अच्छी भर्मी कल्चर रे कोटा यूज करा होची पचार दे पारो भर्मी कल्चर मींस अर्थवर्म यूज होची अर्थवर्म वेरी वेरी इंपोर्टेंट भर्मी कल्चर माने अर्थवर्म यूज होची सेकंड मींस होची बायोरिमेडिएशन व्हाट इज बायोरिमेडिएशन होची बैक्टीरिया प्लस फंगाई दैट इज कॉल्ड बैक्टीरिया प्लस फंगाई ହେଲା ଯୋଉଥିରେ କି ତମର ରହିଲା ଇନସିଟୁ ଏଣ୍ଡ ଏକ୍ସିଟୁ ରେ ମନେ ରଖ ଏକ୍ସିଟୁ ରେ କଣ ଏଇଟା ହଉଛି ବାୟୋ ଭେଣ୍ଟିଂ ମାନେ ତାକୁ ସପ୍ଲାଇ କରାଯିବ ଭେଣ୍ଟ କରାଯିବ ମାନେ ସପ୍ଲାଇ କରାଯିବ ଏୟାର ଆଉଟସାଇଡ ରୁ ଏୟାର ସପ୍ଲାଇ କରାଯିବ ଆଉଟସାଇଡ ଠିକ ଅଛି ବାୟୋ ଭେଣ୍ଟିଂ ଠିକ ଅଛି ଆଉଟସାଇଡ ରୁ ଠିକ ଅଛି ତାପରେ ହଉଛି ବାୟୋ ଆଗୁମେଣ୍ଟେସନ ଭେଣ୍ଟିଂ ଲେଖଛି ହେଲା ବାୟୋ ଭେଣ୍ଟିଂ ହେଲା ତାପରେ ବାୟୋ ଆଗୁମେଣ୍ଟେସନ ମାନେ ବାହାରୁ ତୁମକୁ ଆଗୁମେଣ୍ଟ କରିକି ଜିନିଷ ରଖାଯିବ ନ୍ୟୁଟ୍ରେଣ୍ଟ ବାହାରୁ ଆଣିକି ଦିଆଯିବ ହେଲା
that is called augmentation ହେଲା ତାପରେ ବାୟୋସ୍ପାର୍କିଂ ମାନେ ତାକୁ କଣ କରାଯିବ ତାଙ୍କୁ ସେମ ଜିନିଷ ବାୟୋ ଭେଣ୍ଟିଂ ର କିନ୍ତୁ ଏକ୍ସଟ୍ରା ସପୋର୍ଟ ଦିଆଯିବ ଠିକ ଅଛି ବାୟୋସ୍ପାର୍କିଂ ଠିକ ଅଛି ଏକ୍ସିତୁରେ କଣ ହବ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦ୍ୟାଟ ଇଜ କଲ୍ଡ ଲ୍ୟାଣ୍ଡ ଫାର୍ମିଂ କମ୍ପୋଷ୍ଟିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇ ଦିଟା ଲ୍ୟାଣ୍ଡ ଫାର୍ମିଂ କମ୍ପୋଷ୍ଟିଂ ଦେଖିଦବ ସବୁଗୁଡା ଲ୍ୟାଣ୍ଡ ଫାର୍ମିଂ କମ୍ପୋଷ୍ଟିଂ एंड बायोपाइल्स तुम काम जाके देख बायोपाइल्स माने कौन है ह्यूमन पाइल्स एटा होची बायोपाइल्स एंड बायोरिएक्टर तुम देख बायोरिएक्टर कौन करा होची बायोरिएक्टर एंड एटा तुम टास्क ठीक अछि ताले कंपोस्टिंग केमती होची कंपोस्टिंग भी से सेम जिंस बायोरिमेडिएशन जो प्रोसेस रहला दैट इज बैक्टीरिया फंगी एगुडा सब बायोरिमेडिएशन प्रोसेस रे इन सिटु भी जोला एक्स सिटु भी गला तो एथरे प्रायत बैक्टीरिया एंड फंगाई यूज होची ठीक अछि आउ दुटा जिंस एथरे खाली अछि धरा जो इन केस एग्जाम पचार देला दैट इज कॉल्ड phyto মানে tree that is called phytoremediation obviously phytoremediation is by tree that is important tree ধরা যাও পচালে mycoremediation that is by only fungi একটা রহিবন ঠিক আছে ହେଲା ତାପରେ ଗଲା ଏବେ ଏଇନା ଯିବା ହଉଛି ଜେନେଟିକ ଡାଇଭରସିଟି what is genetic diversity ବହୁତ ବହୁତ ଇମ୍ପୋର୍ଟାଣ୍ଟ ଖାଲି ଏତିକି ଜିନିଷ ଜାଣିବାର ଅଛି ଜେନେଟିକ ଡାଇଭରସିଟିରେ କଣ ଅଛି ଗୋଟେ ହଉଛି ଆଲଫା ଡାଇଭରସିଟି ମାନେ ଗୋଟେ ହଉଛି ୱିଦିନ୍ ଦ କମ୍ୟୁନିଟି ମାନେ ଧରାଯାଉ ତମେ ଗୋଟେ ଗାଁରେ ରହୁଛ ହେଲା ସପୋଜ ଗୋଟେ ଗାଁରେ ରହୁଛ ସପୋଜ ଗୋଟେ କେନ୍ଦୁଝର ମୋ ନାଁ ନେଇଗଲେ କାଲିକା ପ୍ରସାଦ ସୋ ଏଇ ଗାଁରେ ଯୋଉମାନେ ରହୁଛନ୍ତି ତାଙ୍କ ଭିତରେ ଯୋଉଟା ଡାଇଭରସିଟି ହଉଛି ଦ୍ୟାଟ ଇଜ ହଉଛି ଆଲଫା ଡାଇଭରସିଟି ସୋ ବିଟା ଡାଇଭରସିଟି ହଉଛି ସେ କୋଉ ବ୍ଲକରେ ଅଛି ସେ ହଉଛି ଚମ୍ପା ବ୍ଲକରେ ଅଛି ତ ବିଟୁଇନ୍ କମ୍ୟୁନିଟି ସୋ ବିଟୁଇନ୍ କମ୍ୟୁନିଟି ମାନେ କଣ ଦ୍ୟାଟ ଇଜ ବିଟୁଇନ୍ କଣ କାଲିକା ପ୍ରସାଦ ଏଣ୍ଡ ଚମ୍ପୁଆ କାଲିକା ପ୍ରସାଦ ଏଣ୍ଡ ଚମ୍ପୁଆ ଏକ୍ସାମ୍ପଲ ଦେଇଦେଲି ଠିକ ଅଛି বা କାଲିକା ପ୍ରସାଦ ଏଣ୍ଡ ଧର ଯୋଉ ଚମ୍ପୁଆ ସରି ଖୋର୍ଦ୍ଧା ଏଣ୍ଡ ଭୁବନେଶ୍ୱର ଠିକ ଅଛି ଗାମା ଡାଇଭରସିଟି ହଉଛି ଟୋଟାଲ বা ଓଭରଅଲ ଡାଇଭରସିଟି ଠିକ ଅଛି ଟୋଟାଲ ଡାଇଭରସିଟି ତାପରେ କଣ ହେଲା ମନେ ରଖ ସ୍ପେସିସ୍ ଡାଇଭରସିଟି କେତେବେଳେ ଯେତେବେଳେ ସ୍ପେସିସ୍ ଡାଇଭରସିଟି 0 ହବ it means it means infinite diversity ମାନେ infinite diversity ଅଛି ଯାଇକି ଫର୍ମୁଲା ଟା ତାର ଦେଖ ଠିକ ଅଛି that is one species population by total number of species ଯଦି ଏଟା 1 ହେଲା ତାହେଲେ only one species is present one species is present very very important ପଚାର one species is present ଦେଖିଦବ ଠିକ ଅଛି ପଚାର ଦବ ଠିକ ଅଛି ତାପରେ ଆମର ଯିବା in situ କୋଉଗୁଡାରେ ଯାଉଛି ସେଟା ଇନସିଟୁ ବାୟୋରିମିଡିଏସନ କଥା କହିଥିଲି ଇନସିଟୁରେ ଏଗୁଡା କୋଉଗୁଡା ଯାଉଛି ଯୋଉ ପ୍ରୋଟେକ୍ଟିଭ ଗୁଡାରେ ଯେମିତି ନ୍ୟାସନାଲ ପାର୍କ ହେଇଗଲା ସାଙ୍କ୍ଚୁରିଜ ହେଇଗଲା ଠିକ ଅଛି ସାଙ୍କ୍ଚୁରିଜ ହେଇଗଲା ବାୟୋସ୍ଫିୟର ରିଜର୍ଭ ହେଇଗଲା ଠିକ ଅଛି ରିଜର୍ଭ ଫରେଷ୍ଟ ହେଇଗଲା ପ୍ରୋଟେକ୍ଟେଡ ଫରେଷ୍ଟ ହେଇଗଲା ଠିକ ଅଛି ପ୍ରୋଟେକ୍ଟେଡ ଫରେଷ୍ଟ ହେଇଗଲା କମ୍ୟୁନିଟି ଫରେଷ୍ଟ ଯାହା ଯାହା ଆମେ ପଢିଥିଲେ ସବୁ ଜିନିଷ କମ୍ୟୁନିଟି ଫରେଷ୍ଟ ଏଗୁଡା ସବୁ ହେଇଗଲା କାହିଁକିନା ସେଇ ଜାଗାରେ ସେମାନେ ରହୁଛନ୍ତି ଇନସିଟୁ ମାନେ ସେଇ ଜାଗାରେ ସେମାନେ ଡେଭଲପ କରୁଛନ୍ତି ଏକ୍ସଚେଞ୍ଜ କିଛି ବାହାରୁ ଅଣାଯାଉନି ଏଥିରେ କଣ ହେଲା ବାହାରୁ ଆଣିକି ରଖାହଉଛି ଦ୍ୟାଟ ଇଜ କଲ୍ଡ ହର୍ଟିକଲଚର ଅବଭିୟସଲି ହର୍ଟିକଲଚର ତାପରେ ହଉଛି ସିଡ ବ୍ୟାଙ୍କ ଯୋଉଟା ରଖାହଉଛି ନାକି ଆମେ ସିଡ ଯୋଉଟା ରଖୁଛେ ଜୁଲୋଜିକାଲ ପାର୍କ ବୋଟାନିକାଲ ପାର୍କ ଏଗୁଡା ସବୁ ଯିବ ହଉଛି ଏକ୍ସେଟ୍ରା ଏଇଠୁ ପଚାରିବ ସବୁବେଳେ ପଚାରୁଛି ବୋଟାନିକାଲ ପାର୍କ ଠିକ ଅଛି ତମର ସରିଲା ତାପରେ ହଉଛି ଇଣ୍ଡିଆନ ଡାଇଭରସିଟି ଫାଷ୍ଟ ଯାଉଛି ଇଣ୍ଡିଆନ ଡାଇଭରସିଟି ଭିତରେ କଣ ହେଲା ଇଣ୍ଡିଆନ ଡାଇଭରସିଟି ଭିତରେ ଆମେ ଆଲଫା ବିଟା ଇଏ କରିଦେଲେ ଇଣ୍ଡିଆନ ଡାଇଭରସିଟି ଭିତରେ ଫାଷ୍ଟ ଜିନିଷ ଆମେ ଜାଣ ଯେ ଚାରିଟା ହଟସ୍ପଟ ଅଛି ଠିକ ଅଛି ଚାରିଟା ହଟସ୍ପଟ ତମେ ଦେଖ ହଟସ୍ପଟ ପାଇଁ କଣ କଣ କଣ୍ଡିସନ ଦରକାର ତାହେଲେ ଫାଷ୍ଟ ଜିନିଷ ହଉଛି ଇଷ୍ଟର୍ନ ହିମାଲୟାସ ଠିକ ଅଛି ଇଷ୍ଟର୍ନ ହିମାଲୟାସ ଗୋଟେ ହେଲା ଠିକ ଅଛି ତାପରେ ତମର ରହିଲା ଇଷ୍ଟର୍ନ ହିମାଲୟାସ ପରେ ସେକେଣ୍ଡ ନମ୍ବର କଣ ଆସିଲା ତମର ୱେଷ୍ଟର୍ଣ୍ଣ ଘାଟ ତାପରେ ରହିଲା ତମର ହଉଛି ଇଣ୍ଡୋ ହଉଛି ବର୍ମା ତାପରେ ହଉଛି ଫୋର୍ଥ ହଉଛି ଯୋଉଟା କି ତମର କଣ ହଉଛି ଆଣ୍ଡାମାନ ନିକୋବର ଏଣ୍ଡ ଦି ଫଲୋଇଂ ହଉଛି ଏରିଆ ଠିକ ଅଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା ଏତିକି ହଉଛି ତମର ଚାରିଟା ହଟସ୍ପଟ ଏଟା ପଚାରୁଛି ଠିକ ଅଛି ସେକେଣ୍ଡ ଜିନିଷ ହଉଛି ତମ କାମ ହଉଛି ଟୋଟାଲ ୱାର୍ଲଡରେ କେତେଟା ଅଛି କହିଦଉଛି ଟୋଟାଲ ୱାର୍ଲଡରେ 8ଟା ଅଛି 8ଟା ହଟସ୍ପଟ 8ଟାରୁ 4ଟା ହଉଛି ଇଣ୍ଡିଆରେ ଅଛି କହିଲେ ଚଳେ କନେକ୍ଟେଡ ଅଛି ଟୁ ରିଆଲମ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଠିକ ଅଛି ରିଆଲମ୍ସ ମାନେ କେମିତି ଡିଭାଇଡେଡ ହେଇଛି ଗୋଟେ ହଉଛି ହିମାଲୟାନ ରିଜନ ଧର ଏକାଠି ହେଇକି ଏମିତି ହେଲା ଆମର ଏମିତି ହେଇକି ଏମିତି ସୋ ଅବଭିୟସଲି ଚିତ୍ରଟା ପୁରା ବେକାର ହେଲା ଶୁଣ ଏଇ ଯୋଉ ହିମାଲୟାନ ରିଜନ ଯୋଉଟା ଏଟା ହେଇକି ତମର ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଯାଇଛି ଦ୍ୟାଟ ଇଜ କଲ୍ଡ ଫାର୍ଷ୍ଟ ପାର୍ଟ ହଉଛି ହିମାଲୟାନ ରିଜନ ଠିକ ଅଛି ହିମାଲୟାନ ରିଜନ ସେକେଣ୍ଡ ହଉଛି ରେଷ୍ଟ ଅଫ ଦି ହଉଛି ସବକଣ୍ଟିନେଣ୍ଟ ଠିକ ଅଛି
रेस्ट ऑफ द सब कॉन्टिनेंट पचारिबो केते प्रकार रहुछि रेस्ट ऑफ द सब कॉन्टिनेंट ठीक अछि एतिकी ही पचारिबो ठीक अछि कॉन्टिनेंट ओके देन होछि 5 बायोम्स अछि नेक्स्ट होछि 5 बायोम्स फास्ट जाउछि काना सब जिंस सारिबार अछि एंड जोड़ा जोड़ा इंपोर्टेंट सेगुडा ही सारे 5 बायोम्स मने रखिबो दैट इज कॉल्ड व्हाट होछि ट्रॉपिकल ह्यूमिड फॉरेस्ट tropical humid forest, tropical deciduous forest, tropical deciduous forest, tropical deciduous or deciduous forest. ठीक अछि देखो मु से हिसाब रे लिखुची तमे जो जे सुनी सुनी लिखिबो ठीक अछि वार्म डेजर्ट काइना गोटे सब्जेक्ट सारिला बेलको मु जदी भलो से लिखि बसिबी देन मो इच्छा भी नाही क्लासेस कर साला परे it is your duty you should write coniferous forest ओके मो काम मु पढेइले तमो काम होची तमे लिखिबो ठीक अछि लास्ट बट नॉट द लिस्ट होची अल्पाइन फॉरेस्ट it's because after taking classes it's very difficult कि again आउ घंटाटे बसिକି लिखिबा that's why ए भଳିया मो लिखुची बट तमे से भଳିया लिखिबो तमे ताको सजिକି लिखिबो ठीक अछि अल्पाइन फॉरेस्ट ठीक अछि गला केतरा फास्ट पांचटा बाय मला तापर नेक्स्ट क्वेश्चन पचार परबो 10 टा होची बायो जियोग्राफिकल जोन वेरी वेरी इंपोर्टेंट 10 टा होची बायो जियोग्राफिकल जोन्स बहुत बहुत इंपोर्टेंट जियोग्राफिकल जोन्स गुड़ा सब कहि देबी अ अ, त एक दो तीन चार अच्छा हो 10 टा होची फास्ट होची कहि दउची एथि लिखिया चेंज कर दो टिके पेन टा ना एथि नहीं एथि लिखिया देखिया केन दसची ठीक अछि हिमालय रहउची ट्रांस हिमालय दी हिमालयस ट्रांस हिमालय माने लद्दाख और सिक्किम तो लद्दाख स्पीति वैली जो जाउचे लद्दाख एंड सिक्किम ठीक अछि एरिड एरिया रे कोन हबो एरिड एरिया इंडियन डेजर्ट एंड सेमी डेजर्ट इंडियन डेजर्ट एंड सेमी डेजर्ट बस सेमी एरिड तापर होची वेस्टर्न घाट देन डेक्कन पेनिनसुला or it's called Deccan Peninsula ठीक আছে Deccan Peninsula and the coastal বা the coast then তোমার islands then হচ্ছে গঙ্গা প্লেন বা গ্যাঙ্গেস প্লেন এটা ইম্পর্টেন্ট এটা মনে রাখবে নাহলে এটা ভুল করবে তুই গ্যাঙ্গেস প্লেন তারপর 10 নর্থ ইস্ট হচ্ছে নর্থ ইস্ট ইন্ডিয়া ঠিক আছে ହେଲା ତାପରେ ହଉଛି ତମର କଣ ରହିଲା ହଉଛି ଇମ୍ପୋର୍ଟାଣ୍ଟ ହଉଛି ଆଉ ରହିଲା ହଉଛି 20ଟା ବାୟୋଜିଓଗ୍ରାଫିକାଲ ଜୋନ୍ସ ନୁହେଁ ଇଟ୍ ଇଜ ପ୍ରୋଭିନ୍ସେସ୍ ଯଦି ୟାଙ୍କ ଭିତରେ ପଚାରିଲା ସବୁଠୁ ବଡ ପାର୍ଟ ହଉଛି କଣ ସବୁଠୁ ହଉଛି ଡେକାନ ସବୁଠୁ ମନେ ରଖ ଡେକାନ ପେନିସୁଲାଟା ସବୁଠୁ ଅଧିକ ଅଛି ଡେକାନ ପେନିସୁଲାଟା ସବୁଠୁ ଅଧିକ ଅଛି ପେନିସୁଲା ଦେନ୍ ହଉଛି ସେମି ଏରିଡ୍ ଏରିଆ ଏଇଟା ଗୋଟେ ପ୍ରୋସେସଟା ମନେ ରଖିଥିବ କୋଉ ପାର୍ଟଟା ବଡ ଥିଲେ ଏମିତି ଲେଖିଦବ ଠିକ ଅଛି ତାପରେ ହଉଛି ଆମ୍ଫିବିଆନ୍ସ ଟିକେ ହାଲକା ଏଇଥର କ୍ୱେଶ୍ଚନ ପଚାରିଛି ଠିକ ଅଛି ପ୍ଲାଟିପସ୍ ଏଣ୍ଡ ଇଚିଣ୍ଡା ଏ, ଉଁ, ବିଷୟରେ କହିବି ନା ଏ ବିଷୟରେ କହିବିନି ଇମ୍ପୋର୍ଟାଣ୍ଟ ଅଛି ତ କହିଦଉଛି କାହିଁକିନା ପଚାରି ପାରେ ହେଲା ପଚାରି ପାଇଁ ଓପିଏସ୍ ରେ ଯଦି ପଚାରୁଛି କାହିଁ ତମର ପଚାରି ପାରିବନି ଠିକ ଅଛି ଆମ୍ଫିବିଆନ୍ସ ଓକେ ଆମ୍ଫିବିଆନ୍ସ ରେ କଣ ହଉଛି ଅବଭିୟସଲି କୋଲ୍ଡ ବ୍ଲଡେଡ ଠିକ ଅଛି ଦେନ୍ ସେମାନେ କଣ କରନ୍ତି ଏଗ୍ ଲେ କରନ୍ତି ଲେ ଏଗ୍ସ ତାପରେ କଣ ହଉଛି ଲଙ୍ଗସ ଆଣ୍ଡ ଗିଲ୍ସ ଥିବ ଠିକ ଅଛି ଗଲା ତାପରେ ହଉଛି ରେପ୍ଟାଇଲ୍ସ ଭିତରେ କଣ ହଉଛି ଅବଭିୟସଲି କୋଲ୍ଡ ଏଗ୍ ନର୍ମାଲି ଦଉଥିବେ କିନ୍ତୁ ସମସ୍ତେ ଦଉନଥିବେ ଠିକ ଅଛି ଇୟର ହୋଲ୍ସ ଥିବ ଠିକ ଅଛି ଅଲ୍ ଦିସ୍ ଥିଙ୍ଗସ୍ ହେଲା ତାପରେ ମାମାଲ୍ସ ଟା ଏଇଟା ହଉଛି ପଚାରୁଛି ସବୁବେଳେ ମାମାଲ୍ସ ଆଉ ଯୋଉମାନେ ଏଥିରୁ ଡେଭିଏଟ୍ ହଉଛନ୍ତି ସେଟା ମନେ ରଖିଥିବ ଏଇ ହଉଛି ହଟ୍ ଥିବେ ହଉଛି ଗିଭ୍ ବର୍ଥ ଦଉଥିବେ ଟୁ ଚାଇଲ୍ଡ ବହୁତ ବହୁତ ଇମ୍ପୋର୍ଟାଣ୍ଟ କିନ୍ତୁ ସମସ୍ତେ ନୁହେଁ ସବୁ ମାମାଲ୍ସ ନୁହେଁ ଏକ୍ସେପ୍ଟ ଲଙ୍ଗସ୍ ଥିବ ଠିକ ଅଛି ମାମାଲ୍ସ କୋଉଟା ହଉଛି ଏଗ୍ ଦିଅନ୍ତି ସେଟା ହଉଛି ପ୍ଲାଟିପସ୍ ଗୋଟେ ମାମାଲ ଯିଏକି ହଉଛି ଏଗ୍ ଦିଏ ତାପରେ
ହେଲା। ଇଚିନା ଗୋଟେ ହଉଛି ଯୋଉଟା କି ଏଗ ଦିଏ। ଏଇ ଇଚିନା ଆଣ୍ଡ ପ୍ଲାଟିପସ୍ ଏଇ ଦିଟା ହଉଛି ଏଇଥର ପଚାରିଛି ପ୍ଲାଟିପସ୍ ହଉଛି ଓପିଏସ୍ ର କ୍ୱେଶ୍ଚନ ରେ ଇଚିନା ଠିକ ଅଛି। ହେଲା ପଚାରିଛି ହେଲା ଗଲା। ତାପରେ ହଉଛି ଆର ଗୁଡ଼ା ବି କହିଦଉଛି। ତାପରେ ହଉଛି ତମର ଆଉ କଣ ଏଥିରେ ଆଉ କଣ ଆମେ କଭର କରିବା। ଆଲଗି ଫାଲଗି ବିଷୟରେ କଭର କରିଦବା ଟିକେ। ନାଇଁ ଆ ବିଷୟରେ ବି କଥା କହିଦଉଛି ସବୁଗୁଡା କହିଦଉଛି ଯେତେବେଳେ କହୁଛି ସବୁ କହିଦିଏ। ହଉଛି ତୁମର ଆର୍ଥ୍ରୋପୋଡ୍ସ ମାନେ ଯୋଉମାନଙ୍କର ଥିବ ଠିକ ଅଛି ଲିମ୍ସ ଜଏଣ୍ଟ ଯୋଉଟା ଥିବ। ତାପରେ ହେଲା କ୍ରଷ୍ଟାସେନ୍ସ ମାନେ ତମେ ଜାଣିଥିବ କ୍ରାବ୍ ହେଇଗଲା ଲବଷ୍ଟର ହେଇଗଲା ଯୋଉଟା ଆମେ ଖାଉଛେ ଠିକ ଅଛି। ଲବଷ୍ଟର ହେଇଗଲା ଏଗୁଡ଼ା ହଉଛି କ୍ରଷ୍ଟାସେନ୍ସ ହେଲା। ତାପରେ ଇନସେକ୍ଟସ ର କଣ୍ଡିସନ ହଉଛି କଣ ତିନିଟା ବଡି ପାର୍ଟ ରହିବ ତିନିଟା ବଡି ପାର୍ଟ ପ୍ଲସ ଆଣ୍ଟିନା ଗୋଟେ ରହିବ ଠିକ ଅଛି। ଆଣ୍ଡ ହଉଛି ଇମ୍ପୋର୍ଟାଣ୍ଟ ହଉଛି ଯେମିତି କି ସେଥିରେ କଣ କଣ ଆସିବ ବିଜ୍ ଆସିବ। ବିଜ୍ ହେଇଗଲା ଫ୍ଲାଏ ହେଇଗଲା ବିଟେଲ ହେଇଗଲା ହେଲା। ତାପରେ ହଉଛି ବଟରଫ୍ଲାଏ ହେଇଗଲା ଏଗୁଡ଼ା ଅଲ୍ ଦିସ୍ ଥିଙ୍ଗସ୍ ୱିଲ୍ କମ୍ ଅଣ୍ଡର ଦିସ୍ ୱାନ୍ ଠିକ ଅଛି। ତାପରେ ହଉଛି ତମର ହଉଛି ଆରାକନିଡ୍ସ ଆସିବ ଦ୍ୟାଟ୍ ଇଜ କଲ୍ଡ ଆରାକନିଡ୍ସ ରେ କଣ ହବ ଏଥିରେ ଯେମିତି ତାଙ୍କର ତିନିଟା ବଡି ପାର୍ଟସ ଏଠି ବଡି ପାର୍ଟସ ଏଠି ଦିଟା ବଡି ପାର୍ଟସ ରହିବ। ଦିଟା ବଡି ପାର୍ଟସ ରହିବ ପ୍ଲସ नो ଆଣ୍ଟିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ नो ଆଣ୍ଟିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଣ୍ଡ 8ଟା ଲେଗ୍ସ ରହିବ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିରେ କେତେଟା ରହୁଥିଲା 6ଟା ଲେଗ୍ସ ଛାଡି ଦେଇଛି 6ଟା ଲେଗ୍ସ ଓକେ। ତ ଏଥିରେ କଣ କଣ ଯିବ ମାଇଟ ଯିବ ପେନ୍ ଚେଞ୍ଜ କରିବା। ଏଥିରେ କଣ ଯିବ ମାଇଟ ଯିବ ଟିକ୍ ଯୋଉ ନିଖ ଯିବ ସ୍କର୍ପିଅନ ଯିବ ଠିକ ଅଛି। ସ୍କର୍ପିଅନ ଯିବ ସ୍ପାଇଡର ଯିବ ସ୍କର୍ପିଅନ ଆଣ୍ଡ ସ୍ପାଇଡର ଅଲ୍ ଦିସ୍ ଥିଙ୍ଗସ୍ ଓକେ। ଠିକ ଅଛି ନେକ୍ସଟ ଯିବା ହଉଛି ଆନେଲିଡ୍ସ ଆନେଲିଡ୍ସ ମାନେ କଣ ଯାହାର ଲିମ୍ସ ନଥିବ ଲିମ୍ସ ହଉଛି ନଥିବ। ତାର ଏକ୍ସାମ୍ପଲ୍ସ କଣ ତା ଏକ୍ସାମ୍ପଲ୍ସ ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି ଆର୍ଥୱାର୍ମ ହେଇଗଲା ଲିଚେସ୍ ହେଇଗଲା ଏଗୁଡ଼ା ସବୁ। ଆର୍ଥୱାର୍ମ ଲିଚେସ୍ ଆର୍ଥୱାର୍ମ ବା ହଉଛି ଲିଚେସ୍ ଓକେ। ତାପରେ ହଉଛି ରାଉଣ୍ଡ ୱାର୍ମସ ଏଗୁଡ଼ା ସବୁ ଥିବ ରାଉଣ୍ଡ ୱାର୍ମସ ଓକେ ଠିକ ଅଛି। ତାପରେ ହଉଛି ମଲସ୍କ ବା ମଲୁସ୍କ ଯୋଉଟା ଆମେ କହୁଛେ ମଲୁସ୍କରେ ପଚାରିବ ଏଥର ହଉଛି ସବୁଠୁ ସ୍ନେଲ ବାଲା ପଡିବ ସ୍ନେଲ ଯୋଉଟା ଆମର ଚାଇନିଜ ବାଲା ଖାଉଛନ୍ତି ସ୍ନେଲ ଖାଉଛନ୍ତି ଅବଶ୍ୟ ନର୍ଥ ଇଷ୍ଟ ଟ୍ରାଇବାଲ ବାଲା ଖାଉଛନ୍ତି ଓଏଷ୍ଟର ହେଇଗଲା ଠିକ ଅଛି। ହଉଛି ତମର ସ୍କୁଇଡ ହେଇଗଲା ଠିକ ଅଛି। ଏଗୁଡ଼ା ସବୁ ଯିବ ଯୋଉ କାମ ହେଇଗଲା ଅଲ୍ ଦିସ୍ ଥିଙ୍ଗସ୍ ୱିଲ୍ କମ୍ସ ଅଣ୍ଡର ଦିସ୍ ଠିକ ଅଛି। ତାପରେ ହଉଛି ଇଚିନୋଡର୍ମସ ହଉଛି ଯୋଉଥିରେ ଯିବ ତମେ ଯେତେବେଳେ ସି ରେ ଯିବ ସି ପାଖରେ ମିଳିବ କେମିତି ସି ଷ୍ଟାର ସି କୁକୁମ୍ବର ଏଗୁଡ଼ା ସବୁ ମିଳିବ ଠିକ ଅଛି ସେଗୁଡ଼ା ସବୁ ଯିବ ହେଲା। ତାପରେ ହଉଛି ଆମେ ଯିବା ହଉଛି ନେକ୍ସଟ ଯିବା ହଉଛି ଆଲଗି ଯଦି ଏଇଟା ଆମେ କଥା ହେଇଗଲେ ପ୍ଲାଣ୍ଟସ ରେ ବି କଥା ହେଇଯିବା ପ୍ଲାଣ୍ଟସ ର କଥା ହେଇଯିବା ଫାର୍ଷ୍ଟ ଆଲଗି ଏଥିରେ ହଉଛି କଣ ହବ ଇମ୍ପୋର୍ଟାଣ୍ଟ ହଉଛି ତାଙ୍କର କ୍ଲୋରୋଫିଲ୍ ଅଛି ହେଲା କ୍ଲୋରୋଫିଲ୍ and no differentiable that is ବହୁତ ବହୁତ important non differentiable ଠିକ ଅଛି। ଫଙ୍ଗାଇ ର କଣ ଫଙ୍ଗାଇ ସେମ୍ ବଟ୍ ବା ଫଙ୍ଗସ ଯୋଉଟା କହୁଛେ ଫଙ୍ଗସ ର କଣ ହଉଛି ନନ୍ ଡିଫରେନ୍ସିଏବଲ ପ୍ଲସ୍ ନନ୍ କ୍ଲୋରୋଫିଲ୍ ତ ସେମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି ସେଥିପାଇଁ ସେମାନେ ହଉଛି ଗ୍ରୋ ଅନ୍ ଡେଡ୍ ଅର୍ଗାନିଜମ ଭେରି ଭେରି ଗ୍ରୋ ଅନ୍ ଡେଡ୍ ଅର୍ଗାନିଜମ ଓକେ। ଦେନ୍ ଏଥିରେ କଣ ମସରୁମ ମୋଲ୍ଡସ ଏଗୁଡ଼ା ସବୁ ଆସିଗଲା ଠିକ ଅଛି। ତାପରେ ବ୍ୟାକ୍ଟେରିଆ ଠିକ ଅଛି ବ୍ୟାକ୍ଟେରିଆ କିଛି ବ୍ୟାକ୍ଟେରିଆ ଯାଉଛନ୍ତି ଯୋଉଥିରେ କି ତମର ହଉଛି ତମ ସାପ୍ରୋଫାଇଟ ଯାଉଛି ଠିକ ଅଛି। ତାପରେ ନନ୍ କ୍ଲୋରୋଫିଲ୍ସ ଯାଉଛନ୍ତି ମାନେ ଏଥିରେ କଣ ଅଛି ଇଟ୍ ଇଜ ନନ୍ କ୍ଲୋରୋଫିଲ୍ସ ପ୍ଲସ୍ ଡିଫରେନ୍ସିଏବଲ ତାପରେ ସାପ୍ରୋଫାଇଟ ହେଲା ଗଲା ଠିକ ଅଛି। ଓକେ ଦେନ୍ ହଉଛି ଲିଚେନ୍ସ ନେକ୍ସଟ ଯିବା ହଉଛି ଲିଚେନ୍ସ ହଉଛି କଣ ହବ ଯୋଉଟା ହଉଛି ଆଲଗେଇ ପ୍ଲସ ଫଙ୍ଗାଇ ଠିକ ଅଛି ଆଲଗାଇ ପ୍ଲସ ଫଙ୍ଗାଇ ଦ୍ୟାଟ୍ ଇଜ ଆଲଗେ ଆଉ ଫଙ୍ଗାଇ କଭର ହେଇଗଲା ସେ ଠିକ ଅଛି ସିମ୍ବାୟୋଟିକ ରିଲେସନସିପ ଅଛି ହେଲା। ଏଣ୍ଡ ଏମାନେ ହଉଛି କେମିତି ରହୁଛନ୍ତି ଲିଚେନ୍ସ ହଉଛି ସିମ୍ବାୟୋଟିକ ଏଣ୍ଡ ସେ ହଉଛି ସବୁବେଳେ ମନେ ରଖ ମାନେ ଗ୍ରାଉଣ୍ଡ ୱାଟର ମିଳନ୍ତି ଏମାନେ ହଉଛି ମାନେ ରେୟାର ଇନ୍ ରିଭର୍ସ ମାନେ ରନିଂ ୱାଟରରେ ବହୁତ ରେୟାର ଇନ୍ ରିଭର୍ସ ରନିଂ ୱାଟର ରହିପାରନ୍ତି ଆଉ ଏଇଟା ହଉଛି ଗୋଟେ ବଡ ଇଣ୍ଡିକେଟର୍ସ ମନେ ରଖ ଇଣ୍ଡିକେଟର୍ସ ଅଫ ଯୋଉ ଜାଗାରେ ଗ୍ରୋ କରନ୍ତି ହେଲା ମାନେ ଭଲ ପ୍ରାୟୋଫାଇଟ୍ସ ହଉଛି
ଯେମିତି ସେମାନେ ହଉଛି କୋଉଡା ମସେସ୍ ଏଣ୍ଡ ଯୋଉଟା ହଉଛି ଲିଭର ରୁଟ୍ସ ଯୋଉଟା ଆମେ କହୁଛେ ମସେସ୍ ଲିଭର ରୁଟ୍ସ ଯୋଉଟା ପ୍ରାଇମେରୀ ସକ୍ସେସନ ଦେଖାଯାନ୍ତି ଠିକ ଅଛି ଏଥିରେ ତାଙ୍କର ସ୍ମଲ ଷ୍ଟେମ୍ ଏଣ୍ଡ ଲିଭ୍ ଥିବ ବଟ୍ ରୁଟ୍ସ ନଥିବ ଭେରି ଭେରି ଇମ୍ପୋର୍ଟାଣ୍ଟ ୟାଙ୍କର नो ରୁଟ୍ସ ମନେ ରଖିଥାଅ नो ରୁଟ୍ସ ସେକେଣ୍ଡ ଲାର୍ଜେଷ୍ଟ ଗ୍ରୁପ ଅଫ ଗ୍ରୀନ ପ୍ଲାଣ୍ଟ এটা হচ্ছে সেকেন্ড লার্জেস্ট গ্রুপ অফ গ্রিন প্লান্ট সেকেন্ড লার্জেস্ট গ্রুপ অফ গ্রিন প্লান্টস ওকে ଓକେ ଗଲା ଇଏ ଏତିକି ଜିନିଷ ସରିଲା ଏତିକି ଜିନିଷ ସରିଲା ପରେ ଆମେ କଣ କରିବା ଆଉ ଡିସ୍କସନ ହଉଛି ରିଲେଟେଡ ଟୁ ଖାଲି ଇମ୍ପୋର୍ଟାଣ୍ଟ ଜିନିଷ ଦି ତିନିଟା କହିଦଉଛି ଆନିମାଲ ଡାଇଭରସିଟିରେ ପଚାରି ଦେଇପାରେ ଇମ୍ପୋର୍ଟାଣ୍ଟ ହିଁ କହିଦଉଛି ଆନିମାଲ ଡାଇଭରସିଟି ତମ କାମ ହଉଛି ମୁଁ ଅଲରେଡି ଭିଡିଓ କରିସାରିଛି ତମର ମୁଁ ଭିଡିଓ କରିନି ସବୁ ଜିନିଷ ଗୁଡା କରିଦେବି ଭିଡିଓ ଗୁଡା ଆଇ ଥିଙ୍କ ବୋଧେ କିଏ କୋଉଟା ଏଷ୍ଟାବ୍ଲିଶ ହେଇଥିଲା ସେ ଭିଡିଓ ହେଇନି ଠିକ ଅଛି ସୋ ଆୟୁସିଏନ୍ ଅବଭିୟସଲି ସୁଇଜରଲ୍ୟାଣ୍ଡ ହବ ସୁଇଜରଲ୍ୟାଣ୍ଡ ଗୋଟେ ଠିକ ଅଛି ଗୋଟେ ସେକେଣ୍ଡ ମେସେଜ ଅଛି ହେଲା ତାହେଲେ ଏଇଟା ହଉଛି ସୁଇଜରଲ୍ୟାଣ୍ଡରେ ଅଛି ଠିକ ଅଛି ସୁଇଜରଲ୍ୟାଣ୍ଡ ହେଲା ଏଣ୍ଡ ଓଲ୍ଡେଷ୍ଟ ବଡି ଅବଭିୟସଲି ଆୟୁସିଏନ୍ ବିଷୟରେ କହୁଛି ନଟ୍ ହଉଛି ଆନିମାଲ ଡାଇଭରସିଟି ହେଲା ଓଲ୍ଡେଷ୍ଟ ବଡି ଠିକ ଅଛି ଓଲ୍ଡେଷ୍ଟ ବଡି ଠିକ ଅଛି ତମ ଜାଗ କେବେ ଏଷ୍ଟାବ୍ଲିଶ ହେଇଥିଲା ୱାନ୍ ଅଫ ଦି ଓଲ୍ଡେଷ୍ଟ ବଡି 1948 ରେ ଏଷ୍ଟାବ୍ଲିଶ ହେଇଥିଲା ଠିକ ଅଛି এটা হচ্ছে ইম্পর্টান্ট ফার্স্ট জিনিস এন্ড ফার্স্ট রেড বুক কেবে করଥିଲା ফার্স্ট ରେଡ୍ ବୁକ୍ କେବେ ପ୍ରଡ୍ୟୁସ କରିଥିଲା ରେଡ୍ ବୁକ୍ ଫାର୍ଷ୍ଟ ପ୍ରଡ୍ୟୁସ କରିଥିଲା 1966 ରେ ହେଲା ତାପରେ ଏଠି ମନେ ରଖ ଫାର୍ଷ୍ଟ ଯୋଉ ଆମେ କ୍ରିଟିକାଲି ଏନଡେଞ୍ଜର ତାପରେ ହଉଛି ଏନଡେଞ୍ଜର ତାପରେ ହଉଛି ଭଲନେରେବଲ ଠିକ ଅଛି କ୍ରିଟିକାଲି ଏନଡେଞ୍ଜର କଣ୍ଡିସନ କଣ 50 ନମ୍ବର ଅଫ ଆନିମଲ୍ସ ଥିବେ 50 ନମ୍ବର ଅଫ ଆନିମଲ୍ସ ଏଠି କେତେ ଆନିମଲ୍ସ ଥିବେ ଏଠି 250 ନମ୍ବର ଅଫ ଆନିମଲ୍ସ ଚେଞ୍ଜ କରିଦବା ଟିକେ এটা ହଉଛି 10,000 animals 10,000 animals ঠিক ଅଛି so 50 number animals 250 number animal 10,000 animals or କଣ ଥିବ ହଉଛି 90% ରିଡକ୍ସନ ହେଇଥିବ 90% ରିଡକ୍ସନ ହେଇଥିବ 90% କଣ ରିଡକ୍ସନ ହେଇଥିବ ତାଙ୍କର କଣ 10 ଇୟର୍ସ ରେ 10 ଇୟର୍ସ ରେ 90% ରିଡକ୍ସନ ହେଇଥିବ ୟାଙ୍କର କେତେ ପରସେଣ୍ଟ ରିଡକ୍ସନ ହେଇଥିବ 70% ରିଡକ୍ସନ ହେଇଥିବ ୟାଙ୍କର କେତେ ରିଡକ୍ସନ ହେଇଥିବ 50% ରିଡକ୍ସନ ହେଇଥିବ ଠିକ ଅଛି ୟାଙ୍କର କଣ ଥିବ 50% ଚାନ୍ସ ଅଛି ସେ ହଉଛି ନେକ୍ସଟ 10 ଇୟର ରେ ଏକ୍ସଟିଙ୍କ୍ଟ ହେବାର 10 ଇୟର୍ସ ରେ ଏକ୍ସଟିଙ୍କ୍ଟ ହେବାର ୟାଙ୍କର ଚାନ୍ସେସ୍ ଅଛି ନେକ୍ସଟ 10 ଇୟର୍ସ ରେ 20% ଏକ୍ସଟିଙ୍କ୍ଟ ହେବାର ୟାର ଚାନ୍ସେସ୍ ଅଛି 10% ନେକ୍ସଟ ହଉଛି ତମର ହଉଛି ଏକ୍ସଟିଙ୍କ୍ଟ ହେବାର ଠିକ ଅଛି ଏଇ କଣ୍ଡିସନ ଗୁଡା ମନେ ରଖିବ ତାପରେ ଏକ୍ସଟିଙ୍କ୍ଟ ଇନ ଦ ୱାଇଲ୍ଡ ହଉଛି କଣ କଣ ଅଛନ୍ତି ଏବେ ପର୍ଯ୍ୟନ୍ତ ଅବଭିୟସଲି ଏକ୍ସଟିଙ୍କ୍ଟ ତ ଚିତା ହେଇଥିଲା ଗୋଟେ ହଉଛି ବାନ୍ତେଙ୍ଗ ଅଛି ବାନ୍ତେଙ୍ଗ ତାପରେ ସୁମାତ୍ରାନ ରାହିନୋ एंड जावा राइनो ठीक ଅଛି जावा राइनो ठीक ଅଛି जावा राइनो ठीक ଅଛି ହେଲା କ୍ରିଟିକାଲି ଏଣ୍ଡେଞ୍ଜର ହଉଛି ତମ କାମ ହଉଛି ଏବେ ଏଣ୍ଡେଞ୍ଜର୍ଡ କଣ ରହିଲା that is called obviously pygmy hawk जो आपरे यूपीएससी क्वेश्चन पड़ଥିଲା pygmy hawk नॉर्मली ताको ହଉଛି କୋଉଠି ଦେଖାଯାଏ ଆସାମ ଆଉ ହଉଛି ତମର ୟା ତଳେ ଦେଖାଯାଏ ଆଉ ସବୁଠୁ ଛୋଟ ହଉଛି ପିକ୍ ଠିକ ଅଛି ବହୁତ ଛୋଟ ଦେଖିବ ଯାଇକି ଫଟୋରେ ମାନସ ୱାଇଲ୍ଡ ଲାଇଫ ସାଙ୍ଚୁଆରୀ ତରାଇ ଗ୍ଲାସରେ ରହେ ଠିକ ଅଛି ଆସାମ ଏଣ୍ଡ ହଉଛି ହିମାଲୟର ତଳପଟରେ ଠିକ ଅଛି ହିମାଲୟ ବେଲ୍ଟର ତଳପଟେ ତାପରେ ହଉଛି ଆଣ୍ଡାମାନ ଏଣ୍ଡ ନିକୋବର ହ୍ୱାଇଟ ଟୁଥ ହ୍ୱାଇଟ ଟୁଥ ଶ୍ରିଉ ଠିକ ଅଛି ଆଣ୍ଡାମାନ ନିକୋବର ହ୍ୱାଇଟ ଟୁଥ ଶ୍ରିଉ ଯୋଉଟା କି ଆଣ୍ଡାମାନ ନିକୋବର ଦେଖା ହଉଛି ହେଲା ତାପରେ ଗୋଟେ ହଉଛି କଙ୍କନ ରାଟ ଭେରି ଭେରି ଇମ୍ପୋର୍ଟାଣ୍ଟ କଙ୍କନ ରାଟ ଭେରି ଭେରି ଇମ୍ପୋର୍ଟାଣ୍ଟ ତାପରେ ହଉଛି ଇଷ୍ଟର୍ନ ଘାଟରେ ଗୋଟେ ଦେଖା ହଉଛି ଇଷ୍ଟର୍ନ ଘାଟରେ କଣ ଦେଖା ହଉଛି ଇଷ୍ଟର୍ନ ଘାଟ ଦିସ୍ ଇଜ ଇମ୍ପୋର୍ଟାଣ୍ଟ କାହିଁକି ନା ଇଟ୍ ଇଜ କଲ୍ଡ ଲାର୍ଜ ରକ୍ ରାଟ କୁହାଯାଉଛି ଇଟ୍ ଇଜ ଲାର୍ଜ ରକ୍ ରାଟ ଅର এটা হচ্ছে এলভিরা র্যাট ভেরি ভেরি ইম্পর্টেন্ট হচ্ছে লার্জ র্যাট বা এলভিরা র্যাট লাস্ট নহে এটা ইম্পর্টেন্ট নমদাপা যে হচ্ছে তোমার অরুণাচল প্রদেশের ফ্লাইং স্কুয়ারেল ଯାଇକି ଦେଖ নন্দপা ফ্লাইং স্কুয়ারেল ବହୁତ বিউটিফুল আনিমাল ঠিক আছে তারপরে মালাবার দেখা হচ্ছে মালাবার সিভেট ଯାଇକି ଦେଖ 7 নম্বর হচ্ছে কাশ্মীর স্টাক ଯୋଉଟା ହଉଛି ଦଚିଗାମରେ ଦେଖାଯାଉଛି ଠିକ ଅଛି ନଟ୍ ଷ୍ଟେଜ ନଟ୍ ଇଟ୍ ଇଜ ଷ୍ଟାର୍ଟ ତାର ହଉଛି ଦଚିଗାମ ମେନ୍ ଜିନିଷ ଦଚିଗାମରେ ତାଙ୍କର ହଉଛି ଦଚିଗାମ ନ୍ୟାସନାଲ ପାର୍କ ଠିକ ଅଛି ତାହେଲେ ଦେଖ ଦଚିଗାମ ନ୍ୟାସନାଲ ପାର୍କ ଯୋଉଥିରେ କି କଣ ହେଲା ତମର ଇଏ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଦଚିଗାମ ନ୍ୟାସନାଲ ପାର୍କ ଦେଖାଯାଉଛି ହେଲା ତାପରେ ହଉଛି ଭଲନେରବୁଲରେ
vulnerable କହିଦଉଛି କିନ୍ତୁ ଏ ଭିତରେ ବହୁତ ଗୁଡା ତମର ଚେଞ୍ଜେସ୍ ହେଇଯାଇଛନ୍ତି ଠିକ ଅଛି ସେ ପାର୍ଟ ଟା ଯୋଉଟା ଯୋଉଟା ଚେଞ୍ଜେସ୍ ହେଇଛନ୍ତି ସେଟା ଟିକେ ଦେଖିଦବ ଠିକ ଅଛି vulnerable ଠିକ ଅଛି ନଟ୍ vulnerable ବିଷୟରେ ଆମେ ଡିସ୍କସନ କରିବାନି endanger ବିଷୟରେ କଥା ହବା endanger ରେ ଯୋଉଟା ଯୋଉଟା ଚେଞ୍ଜ ହେଇଛନ୍ତି ତମେ ଦେଖିଦବ ହେଲା wild ass ବା ଫୁର କୁହାଯାଏ that is called wild ass or ଫୁର wild dog ବା ଢୋଲେ wild dog ବା ଢୋଲେ এটা କୁହାଯାଏ wild dog ବା ଢୋଲେ Himalayan wolf Himalayan wolf Himalayan wolf ତାପରେ ରହିଲା ହଉଛି ଏଡ୍ସ ଡିଅର ବା ଯେଟାକୁ ଥାମିନ ବା ସେଟାକୁ ହଉଛି ବ୍ରାଉ ଆଣ୍ଟଲର ଡିଅର କୁହାଯାଏ ଠିକ ଅଛି ଆଣ୍ଟଲର ଡିଅର କାହିଁକି ନା ଏଲ୍ସ ଡିଅର କାହିଁକି କୁହାଯାଏ ନା ଏଲ୍ସ ହଉଛି ଯେ ବାହାର ପଟରେ ଯେ ହଉଛି ବ୍ରିଟିଶର୍ସ ଥିଲେ ଏଇଟା ହଉଛି ବ୍ରାଉନ ଆଣ୍ଟଲର ଡିଅର ଠିକ ଅଛି ବ୍ରାଉନ ଆଣ୍ଟଲର ଡିଅର ଯୋଉଟାକୁ କଣ କୁହାଯାଏ ଆମ ଲୋକାଲ ନେମରେ କୁହାଯାଏ ସାଙ୍ଗାଇ ଡିଅର ହେଲା ସାଙ୍ଗାଇ ଡିଅର ଯୋଉଟା କି ଡିଅର ହଉଛି ଯୋଉଟା କି କେବୁଲ ଲାଞ୍ଜରେ ଦେଖାଯାଏ କେବୁଲ ଲାଞ୍ଜରେ ଦେଖାଯାଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା କି ମଣିପୁରରେ ଅଛି ହେଲା ଠିକ ଅଛି ହକ୍ ଡିଅର ହେଲା ୟାଙ୍କ ଭିତରେ କିଛି ଗୁଡା ଚେଞ୍ଜେସ୍ ହେଇଯାଇଛନ୍ତି ସେଗୁଡା ଦେଖିବ ଯେମିତି ବେଙ୍ଗଲ ଟାଇଗର ହେଲା ତାପରେ ହଉଛି ହିମାଲୟାନ ମସ୍କ ଡିଅର ଯୋଉ ମସ୍କ ଡିଅର ପାଇଁ ହଉଛି ଆମର ରାମ ଯାଇଥିଲେ ବାଧ୍ୟ ହେଇକି ମସ୍କ ଡିଅର ଠିକ ଅଛି ୱାନ ହର୍ନ ରାଇନୋ ଭେରି ଭେରି ଇମ୍ପୋର୍ଟାଣ୍ଟ ତମ କାମ ଦେଇକି ଦେଖ ଯେ ୱାନ ହର୍ନ ରାଇନୋରେ ଯୋଉ ପକ୍ଷୀ ହଉଛି ସବୁଠୁ ହାଏଷ୍ଟ ହଉଛି ତମର ହଉଛି ଡେନ୍ସିଟି ଅଛି ୱାନ ହର୍ନ ରାଇନୋ ଦ୍ୟାଟ ଇଜ ପବିତରା ଠିକ ଅଛି ୱାନ ହର୍ନ ରାଇନୋ ତାପରେ ହଉଛି ସ୍ପିଡ ହେୟାର ତାପରେ ହଉଛି ନୀଳଗିରି ତାହାର ଯୋଉଟା କି ତମର ନୀଳଗିରିରେ ଦେଖାଉଛି ମେନଲି ୱେଷ୍ଟର୍ଣ୍ଣ ଘାଟରେ ଦେଖାଉଛି ଠିକ ଅଛି ୱେଷ୍ଟର୍ଣ୍ଣ ଘାଟରେ ଠିକ ଅଛି ତାପରେ 10 ନମ୍ବର ହଉଛି ଲାୟନ ଟେଲ ବୋକାକୁ ବହୁତ ଇମ୍ପୋର୍ଟାଣ୍ଟ ଲାୟନ ଟେଲ ଇଏ ବି ହଉଛି ମନେ ରଖ ଇଏ ହଉଛି କେବଳ ଦେଖାଯାଏ ଲାୟନ ଟେଲ ମାକାକୁ ଫଟୋଟା ଯାଇକି ଦେଖ ଠିକ ଅଛି ଦ୍ୟାଟ ଇଜ କଲ୍ଡ ଇଏ ବି ୱେଷ୍ଟର୍ଣ୍ଣ ଘାଟରେ ଦେଖାଯାଏ ଏଣ୍ଡେମିକ ୱେଷ୍ଟର୍ଣ୍ଣ ଘାଟ ସେ ଟୋଟାଲ ଗଛ ଉପରକୁ ଓହ୍ଲାଏନି ସେ ସବୁବେଳେ ସେ ଉପରେ ଥାଏ ସୋଲା ଫରେଷ୍ଟ ଥାଏ ଠିକ ଅଛି ତାପରେ ହଉଛି ନୀଲଗିରି ଲାଙ୍ଗୁର ନୀଳଗିରି ଲାଙ୍ଗୁର 12 ନମ୍ବରଟା ହଉଛି ଗୋଲ୍ଡେନ ଲାଙ୍ଗୁର ଏଗୁଡା ସବୁ ହଉଛି ସରି ଗୋଲ୍ଡେନ ଲାଙ୍ଗୁର ଓକେ ଠିକ ଅଛି ଏଗୁଡା ସବୁ ହଉଛି ତମର ଦେଖାଯାଆନ୍ତି ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଯଦି ଆମର ଓଡିଶା ହିସାବରେ ପଚାରିଦବ ଇରାୱାଡି ଡଲଫିନ ୱାରାୱାଡି ଡଲଫିନ ପଚାରିଲା ସେଟା ହଉଛି ଭଲନେରେବଲ ଠିକ ଅଛି ଭଲନେରେବଲ ହେଲା ଆଉ ଏଇଟା ପଚାରିଦବ ଯଦି ପଚାରିଦବ ଅଲିଭ ରିଲେ ଟୋଟାଲ ପଚାରିଦବ ଦ୍ୟାଟ ଇଜ ଅଲସୋ ଅଲିଭ ରିଲେ ଟୋଟାଲ ପଚାରିଦବ ଅବଭିୟସଲି ଅଲିଭ ରିଲେ ଟୋଟାଲ ଦ୍ୟାଟ ଇଜ ଅଲସୋ ଭଲନେରେବଲ ଏତିକି ଜିନିଷ ମନେ ରଖ ହେଲା ମନେ ଗୁଡା ଏତେ ମନେ ରଖିବାନି ଗ୍ୟାଙ୍ଗେଟିକ୍ସ ଡଲଫିନ ଯଦି ପଚାରିଦବ ଲେଖି ଦଉଛି ଦି ତିନି ଜିନିଷ ଗ୍ୟାଙ୍ଗେଟିକ ଡଲଫିନ ହଉଛି ଗ୍ୟାଙ୍ଗେଟିକ ଆଣ୍ଡ ଇଣ୍ଡସ୍ ଡଲଫିନ ଦିଟା ଯାକ ହଉଛି ଏଣ୍ଡେଞ୍ଜର ଗ୍ୟାଙ୍ଗେଟିକ ଆଣ୍ଡ ହଉଛି ତମର ଇଣ୍ଡସ୍ ଡଲଫିନ ହଉଛି ତମର କଣ ଡଲଫିନ ହଉଛି କଣ ହଉଛି ଏଣ୍ଡେଞ୍ଜର ହେଲା ଆଉ ହଉଛି ବର୍ଡସ ରେ ଗ୍ରେଟ୍ ଇଣ୍ଡିଆନ ବଷ୍ଟାର୍ଡ ଟିକେ ଦେଖିଦବ ଇମ୍ପୋର୍ଟାଣ୍ଟ ଅଛି ହେଲା ଗ୍ରେଟ୍ ଇଣ୍ଡିଆନ ବଷ୍ଟାର୍ଡ ଟା ହଉଛି କ୍ରିଟିକାଲି ଏଣ୍ଡେଞ୍ଜର ଜିଆଇବି ହଉଛି ସବୁ ଜିନିଷ ଗୁଡା କହି କିଛି ଲାଭ ନାହିଁ କାହିଁକିନା ବହୁତ ଜିନିଷ ହେଇଯିବ ତମକୁ ହେଭି ହେଇଯିବ ସେଥିପାଇଁ ମୁଁ ସବୁ ଜିନିଷ କହୁନି ଏଟା ହଉଛି କ୍ରିଟିକାଲି ଏଣ୍ଡେଞ୍ଜର ଠିକ ଅଛି ଯୋଉଟା ନ୍ୟୁଜରେ ଅଛି ସେଇଟା କହିଦଉଛି ଆଉ ତା ଭିତରେ ଆଉ କଣ ନ୍ୟୁଜରେ ଥିଲା ଆଉ କିଛି ନ୍ୟୁଜରେ ବୋଧେ ନଥିଲା ନାର୍କୋଡାମ ହର୍ନବିଲ ବି କହିଦଉଛି କାହିଁକିନା ନାର୍କୋଡାମ ଯେହେତୁ ନ୍ୟୁଜରେ ସବୁବେଳେ ରହୁଛି ଦ୍ୟାଟ ଇଜ ଅଲସୋ ଏଣ୍ଡେଞ୍ଜର ନାର୍କୋଡାମ ହର୍ନବିଲ ଯୋଉଟା ହଉଛି ନ୍ୟୁଜରେ ରହୁଛି ଦ୍ୟାଟ ଇଜ ଏଣ୍ଡେଞ୍ଜର୍ଡ ହେଲା ଆଉ ଭଲଚର ଗୁଡା କହିଦଉଛି ଭଲଚର ହଉଛି ରେଡ ହେଡେଡ ଭଲଚର ହଉଛି ଏଣ୍ଡେଞ୍ଜର୍ଡ କ୍ରିଟିକାଲି ଏଣ୍ଡେଞ୍ଜର ଗୁଡା ସବୁ ରେଡ ହେଡେଡ ଭଲଚର ତାପରେ ହଉଛି ସ୍ଲେଣ୍ଡର ବିଲ୍ଡ ଭଲଚର ମାନେ ସ୍ଲେଣ୍ଡର ଯାଇକି ଦେଖ ସ୍ଲେଣ୍ଡର ବିଲ୍ଡ ଭଲଚର କେମିତି ହେଇଛି ହେଲା ତାପରେ ହଉଛି ଲଙ୍ଗ ବିଲ୍ଡ ଭଲଚର ନେମ୍ ଗୁଡା ମନେ ରହିଯିବ ଲଙ୍ଗ ବିଲ୍ଡ ଭଲଚର ଦେନ୍ ହଉଛି ହ୍ୱାଇଟ ବ୍ୟାକ୍ଟ ଭଲଚର ଏଗୁଡା ହଉଛି ସବୁ କ୍ରିଟିକାଲି ବହୁତ ତାର ଆକ୍ଟିଭଲି କାମ କରୁଛନ୍ତି ହଉଛି ହେଲା କ୍ରିଟିକାଲି ଏଣ୍ଡେଞ୍ଜର ଠିକ ଅଛି ଆଉ ପଚାରି ଦେଇପାରେ ହଉଛି ଘଡିଆଳ ଟା ପଚାରି ଦେଇପାରେ ଯୋଉଟା କି ଆମର ଚମ୍ବଲ ସାଞ୍ଚୁରୀ ବି ଅଛି ଆଉ ଆମର ଏଠି ଘଡିଆଳ ବି ବନା ରଖା ହଉଛି କ୍ରିଟିକାଲି କରିକି ନ୍ୟାଚୁରାଲି ବି ହେଲାଣି ଠିକ ଅଛି ଆଗରୁ ତମର ହଉଛି କଣ ହଉଥିଲା ବ୍ରିଡିଂ କରାହଉଥିଲା କ୍ୟାପ୍ଟିଭ ବ୍ରିଡିଂ କରାହଉଥିଲା ଠିକ ଅଛି ଇଟ ଇସ୍ କ୍ରିଟିକାଲି
ଏଣ୍ଡେଞ୍ଜର୍ଡ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ଠିକ ଅଛି ହେଲା ଏତିକି ଜିନିଷ ଅନ୍ୟ ଗୁଡା ଦେଖିବା ଦରକାର ନାହିଁ ଠିକ ଅଛି ଆଉ ହଉଛି ନେକ୍ସଟ ଯିବା ହଉଛି ଆମେ ନେକ୍ସଟ ଆଉ କଣ ଓଜନ ଓଜନ ପର୍ଯ୍ୟନ୍ତ ଆମେ ସବୁ ସାରି ଦେଇଛେ ଓଜନ ଏସିଡିଫିକେସନ ଅଲ ଦିସ୍ ଥିଙ୍ଗସ ଆମେ ସାରି ଦେଇଛେ ଅନ୍ୟ ଜିନିଷ ଗୁଡା ଏକ୍ସଟେନ୍ସିଭଲି କହି କିଛି ଲାଭ ନାହିଁ କିନ୍ତୁ ଭାବୁଛି କିଛି ଆ, ଉଁ, ଅ, କିଛି ଜିନିଷ ଗୁଡା ଖାଲି କିଛି ପ୍ରୋଜେକ୍ଟ ଗୁଡା କହିଦଉଛି ଆଉ ଯୋଉଟା ଥିବ ତୁମକୁ ମୁଁ ତାକୁ କଣ କରିବି କହିଲ ଆଉ ଗୋଟେ କେବଳ ଡାଇନାମିକ କ୍ଲାसेସ୍ ଆଉ ଗୋଟେ ଭିଡିଓ ପଠେଇବି ଆଉ ଗୋଟେ ଭିଡିଓରେ ଡାଇନାମିକ ୱେରେ ମୁଁ ସବୁ ଜିନିଷ ଗୁଡା କହିଦେବି ପ୍ରୋଜେକ୍ଟ ଟାଇଗର ସାଦ ଏଟା ପ୍ରୋଜେକ୍ଟ ଟାଇଗର ପ୍ରୋଜେକ୍ଟ ଟାଇଗରରେ ତମର କଣ ପଚାରିବ ଏତେ ଜିନିଷ ନ ପଚାରିବା ଏକ 1973 ଏଷ୍ଟାବ୍ଲିଶ ହେଇଥିଲା ଏବେ ହଉଛି କେତେ ଏବେ ତମର ହଉଛି ତମର କେତେ ନମ୍ବର ହେଲା 58 ନମ୍ବର ଯୋଉଟା ପଡିଥିଲା ଏଥର ହଉଛି ଠିକ ଅଛି ମାଧବ ନ୍ୟାସନାଲ ପାର୍କ ଯୋଉଟା କି ୟୁପିଏସ୍ ରେ ପଡିଥିଲା ଯୋଉଟା କି ତମର ପଡୁଛି ଏମପି ରେ ଅଛି ଠିକ ଅଛି ମାଧବ ନ୍ୟାସନାଲ ପାର୍କ ଏଇଟା ହଉଛି ହେଲା ତମେ ସେଟା ଦେଖିଦବ ଠିକ ଅଛି ପ୍ରୋଜେକ୍ଟ ଟାଇଗର ଆଣ୍ଡ ହଉଛି ଷ୍ଟେଟ ଏଠି ହଉଛି ଏଠି କହିଲେ ଏଠି ମିନିମମ୍ ହଉଛି 30-40ଟା ଜିନିଷ ଏବେ ବାହାରି ପାରିବ ଠିକ ଅଛି 30-40ଟା ଜିନିଷ ତମ କାମ ହଉଛି ତମେ ଦେଖ ଶିମିଳିପାଳ କେବେ ହେଇଥିଲା ଠିକ ଅଛି ଶିମିଳିପାଳ କେବେ ହେଇଥିଲା ମୁଁ ନହେଲେ ସେଟା ଗୋଟେ ଅଲଗା ଭିଡିଓ କରିକି କରିଦେବି ଠିକ ଅଛି ଏଥିରେ ହଉଛି ଭିଡିଓ ନୁହେଁ ୟୁ ଗୋ ଆଣ୍ଡ ସର୍ଚ୍ଚ ଇଟ୍ ଇଜ ୟୁର ଡ୍ୟୁଟି ଟୁ ଡୁ ଇଟ୍ ହେଲା ଠିକ ଅଛି ସେମିତି ହେଲେ ମୋର ମନେ ରହିବନି କେତେ ଜିନିଷ କଣ ସାରିବାର ଅଛି ଇଟ୍ ଇଜ ୟୁର ଡ୍ୟୁଟି ଟୁ କମ୍ପ୍ଲିଟ୍ ଇଟ୍ ସୋ ସେଗୁଡା ଦେଖିଦବ ଠିକ ଅଛି ଖାଲି ଏତିକି ଜାଣ ଯେ ମାନେ ରେକମେଣ୍ଡେସନ ଅଫ ଏନଟିସି ରେକମେଣ୍ଡେସନ ଅଫ ନ୍ୟାସନାଲ ଟାଇଗର ଅଥରିଟି ଯୋଉ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ତାର ଦରକାର ହଉଛି କଣ ହଉଛି ଦରକାର କଣ ତା ବିନା ତମେ ନା ବାଉଣ୍ଡରୀ କମ କରିପାରିବ ନା ବାଉଣ୍ଡରୀ ବଢି ପାରିବ ନା ନୋଟିଫାଇ କରିପାରିବ ଏଭ୍ରିଥିଙ୍ଗ ଠିକ ଅଛି ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା 2005ରେ ଏଷ୍ଟାବ୍ଲିଶ ହେଇଥିଲା ଠିକ ଅଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଷ୍ଟାବ୍ଲିଶ ହେଇଥିଲା ଠିକ ଅଛି ଗୋଟେ ଷ୍ଟାଚୁଟାରୀ ବଡି ଏଇଟା ହଉଛି ଷ୍ଟାଚୁଟାରୀ ବଡି ଓବିୟସଲି ଠିକ ଅଛି ଷ୍ଟାଚୁଟାରୀ ବଡି ହେଲା ତାପରେ ହଉଛି ବାକି ଗୁଡା ମୁଁ ସାରିବି ହେଲା ଠିକ ଅଛି ବାକି ଗୋଟେ ସାରିବି ଯୋଉ ନମ୍ବର ଫମ୍ବର ସେଟା ଗୋଟେ ଆଉ ଗୋଟେ ପ୍ରୋଜେକ୍ଟ ଆଉ ଥରେ ସାରିବା ଏଥିରେ ଅନ୍ୟ ଜିନିଷ ଗୁଡା ସାରିଦବା ତାପରେ ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ହେଲା 1992 ଯୋଉଟା କି ଆମର ନ୍ୟାସନାଲ ହେରିଟେଜ ଆନିମଲ ଏଟା ପଢି ସାରିଲାଣି ନ୍ୟାସନାଲ ହେରିଟେଜ ଆନିମଲ ଠିକ ଅଛି ନ୍ୟାସନାଲ ହେରିଟେଜ ଆନିମଲ ହେଲା ନ୍ୟାସନାଲ ଆନିମଲ ହଉଛି ଗ୍ୟାଙ୍ଗଟିକ ଡଲଫିନ ଭେରି ଭେରି ଇମ୍ପୋର୍ଟାଣ୍ଟ ଠିକ ଅଛି ନ୍ୟାସନାଲ ଆନିମଲ ଗ୍ୟାଙ୍ଗଟିକ ଡଲଫିନ ଟିକେ ଯାଇକି ମନେ ପକାଅ ଦେଖ ଯାଇକି ହେଲା ବୁଝିପାରିଲ ସ୍ଥାନକୁ ସୁସୁ ବି କୁହାଯାଏ ଠିକ ଅଛି ନ୍ୟାସନାଲ ହଉଛି ତମର ଆନିମଲ ହଉଛି ବହୁତ ବଡ ଏକ ତ ସିଏ ହଉଛି ଆ ନିଜେ ହଉଛି ମାନେ ଏଣ୍ଡେଞ୍ଜର୍ଡ ହେଇକି ଅଛି ଠିକ ଅଛି ତାପରେ ତାକୁ ସେୟା କହୁଛି ତାପରେ ପ୍ରୋଜେକ୍ଟ ଏଲିଫାଣ୍ଟ ତିନି ଚାରିଟା ବଡ ବଡ ପ୍ରୋଜେକ୍ଟ ଅଛି କହି ଦଉଛି ସେଗୁଡା ଅଲଗା ଜାଗାରେ କଭର କରିବା ମାଇକ୍ ପ୍ରୋଜେକ୍ଟ ହଉଛି 2003 ମାଇକ୍ ପ୍ରୋଜେକ୍ଟ ହାତୀ ମେରା ସାଥୀ ହଉଛି 2011 ଠିକ ଅଛି ଏତିକି ୟା ରିଲେଟେଡ ଆଉ କିଛି କରିବା ଦରକାର ନାହିଁ, ଆଉ କିଛି ହେଲା ମାନେ ବହୁତ ଏକ୍ସଟ୍ରା ହେଇଯିବ ସୋ ଆଉ ଖାଲି ଓକେ 3 ନମ୍ବର ଖାଲି ଏତିକି ଜାଣ ଗୋଟେ ସେଭ୍ ପ୍ରୋଜେକ୍ଟ ଅଛି ସେଭ୍ ପ୍ରୋଜେକ୍ଟ ହଉଛି କେବଳ ହଉଛି ତମର କଣ କହିଲ ଭଲଚର୍ସ ମାନଙ୍କ ପାଇଁ ହେଇଛି ଏତିକି ଖାଲି ଜାଣିଥ ଭଲଚର୍ସ ମାନଙ୍କ ପାଇଁ ହେଇଛି ତାପରେ ପଚାରି ଦେଇପାରେ ୱାନ୍ ହର୍ନ ରାଇନୋ ପ୍ରୋଜେକ୍ଟ ହଉଛି 2020 ବହୁତ ବହୁତ ଇମ୍ପୋର୍ଟାଣ୍ଟ 2020 ଯୋଉଥିରେ କି ତମର ହଉଛି ୱାର୍ଲଡ ୱାଇଡ ଫଣ୍ଡ ପ୍ଲସ ହଉଛି ଆସାମ ଗଭର୍ଣମେଣ୍ଟ ନିଜେ ଅଛି ତାପରେ ବୋର୍ଡ ଅଟୋନୋମସ ହଉଛି ଅଛି ଆମର କାଉନସିଲ ଅଛି ଅଲ ଦିସ୍ ଥିଙ୍ଗସ ଆଣ୍ଡ ପ୍ରୋଜେକ୍ଟ ସ୍ନୋ ଲେଓପାର୍ଡ ଦିସ୍ ଇଜ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ସ୍ନୋ ଲେଓପାର୍ଡ ହଉଛି 2009 ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ସ୍ନୋ ଲେଓପାର୍ଡ ହଉଛି କଣ 2009 ହେଲା ସି ଟୋଟାଲ ପ୍ରୋଜେକ୍ଟ ଦେଖିଦବା ସି ଟୋଟାଲ ପ୍ରୋଜେକ୍ଟ ସି ଟୋଟାଲ ଟୋଟାଲ ପ୍ରୋଜେକ୍ଟ ହଉଛି ସି ଟୋଟାଲ ପ୍ରୋଜେକ୍ଟ ହଉଛି 1989 ଏଣ୍ଡ ହଉଛି ଆଉ କଣ ତମ ଦରକାର ହବ ଆଉ କିଛି ପ୍ରୋଜେକ୍ଟ ହଙ୍ଗୁଲ କିନ୍ତୁ ସେମିତି କିଛି ତାର ଡେଟ୍ ଦେଇନି 1970s ଦେଇଛି ଠିକ ଅଛି ଏଣ୍ଡ ହଉଛି ଓବିୟସଲି ଏଠି କୋଉଠି କହିଥିଲି ହେରିଟେଜ ଆନିମଲ ଲେଖିଥିଲି ନା ତା ସାଇଡରେ ଲେଖି ଦେଇଥିବା ହେରିଟେଜ ଆନିମଲ ଜାଣିଥିବ ତମେ କିନ୍ତୁ କହି ଦଉଛି ନ୍ୟାସନାଲ ଆକ୍ୱାଟିକ ଆନିମଲ ଦଟ ଇଜ ମୁଁ ନ୍ୟାସନାଲ ଆନିମଲ ସେତେବେଳେ କହିଥିଲି ନ୍ୟାସନାଲ ଆନିମଲ ଇଜ ଟାଇଗର ଆକ୍ୱାଟିକ ଆନିମଲ ସେଟା ତା ନାଁଟା ଫାଷ୍ଟ କରାଗଲା ସରି ନିଡର ଇଫେକ୍ଟ ଜଣା ପଡୁଛି ନ୍ୟାସନାଲ ଆନିମଲ ହଉଛି ସିଏ ନ୍ୟାସନାଲ ଆକ୍ୱାଟିକ ଆନିମଲ ଯୋଉଟା କି ପଡିଛି ନ୍ୟାସନାଲ ଆକ୍ୱାଟିକ ଆନିମଲ ହଉଛି ଗ୍ୟାଙ୍ଗେଟିକ ଡଲଫିନ ଠିକ ଅଛି ଗ୍ୟାଙ୍ଗେଟିକ ଡଲଫିନ ଓକେ ଓକେ ଆଉ କଣ ଏଥିରେ କଭର ହବା ଦରକାର ଆଉ ମତେ ଲାଗୁନି ତମର ଏଥିରେ କିଛି କଭର ହବା ଦରକାର ଖାଲି
ପ୍ରୋଟେକ୍ଟିଭ ଏରିଆ ରିଜର୍ଭ ଏରିଆ ଏଗୁଡ଼ା ଟିକେ କହିଦେଲେ ହବ। ପ୍ରୋଟେକ୍ଟିଭ ଏରିଆ ରିଜର୍ଭ ଏରିଆ ଏଗୁଡ଼ା ଏଗୁଡ଼ା କହି ଜଷ୍ଟ ଗିଭ୍ ମି ସମ୍ ଟାଇମ୍ ଆଇଦର ଆଇ ୱିଲ୍ କଭର ଦିସ୍ ଥିଙ୍ଗସ୍ here or I will cover these things in different video ଠିକ ଅଛି। ଅ, କାହିଁକି ନା ଆଉ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ ଆଉ ହଉଛି ତମର ଯାହା ବି ହବ କେବଳ ହଉଛି କେବଳ ମାନେ ଅ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ କେବଳ ଡାଇନାମିକ ଜିନିଷ ହବ ସେ ଡାଇନାମିକ ଜିନିଷଟା ମୁଁ ଭାବୁଛି ହଉଛି ଇଏରେ କଭର କରିଦବା କାହିଁକି ନା ତମେ ସେଥିରେ ଯୋଉ ହାଲକା ଟିକେ ଏଇଟା ବି ରହିଯିବ କୋଉଟା କହିଲ ତମର ଧର ଯୋଉ ଫରେଷ୍ଟ ଆକ୍ଟ ଗୁଡା ତାର କଣ କଣ ଇମ୍ପୋର୍ଟାଣ୍ଟ ଗୁଡା ଆକ୍ଟ ଗୁଡା କଣ ଇମ୍ପୋର୍ଟାଣ୍ଟ ଗୁଡା ଆଉ ହଉଛି ତମର ଡାଇନାମିକ ଏବେକାର ନ୍ୟୁଜରେ କଣ କଣ ଅଛି କୋଉ କୋଉ ଜିନିଷ ଗୁଡା ପଢିପାରିବ ଯେମିତି ଟାଇଗର ନମ୍ବର କେତେ ସେନ୍ସର କେତେ ଅଲ୍ ଦିସ୍ ଥିଙ୍ଗସ୍ ଗୋଟେ ଡାଇନାମିକ ଭିଡିଓରେ କଭର କରିଦେବି ହେଲା ଟେକ୍ କେୟାର ଆଣ୍ଡ ଗୁଡ୍ ବାଇ ହୋପ୍ କରୁଛି ତମକୁ ଭିଡିଓଟା ଭଲ ଲାଗିବ ଦେଖିକି ପଢିଦବ ଠିକ ଅଛି ଆଣ୍ଡ ସୋ କାଲି ମୁଁ ଆଉ ଗୋଟେ ଭିଡିଓ ବନେଇକି ପଠେଇଦେବି ହେଲା ଠିକ ଅଛି।